गुड मॉर्निंग ସମସ୍ତଙ୍କୁ ଆଶା କରୁଛି କି ମୁଁ ଅଡିବଲ ଅଛି। ମାନସ ବାବୁ କ'ଣ ଟପ୍ ରେ ମେସେଜ ରଖିଛ ବାବା? ଗୁଡ୍ ମର୍ଣ୍ଣିଂ। ସବ୍ୟସାଚୀ ବାବୁ ଗୁଡ୍ ମର୍ଣ୍ଣିଂ। ତାପରେ ସୁଜିତ ବାବୁ ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଲିଙ୍କ ଟିକେ ସେୟାର ଟିକେ କର ଆଗ, ଯେତେ ଜଲ୍ଦି ପାରୁଛ ଲିଙ୍କ ଟିକେ ସାଙ୍ଗମାନଙ୍କ ସହିତ ସେୟାର କର। ଲିଙ୍କ ଟିକେ ଯଦି ସେୟାର କରିବେ ବୋଲେ ଆମେ ଆମର ପାଠ ପଢ଼ିବାକୁ ଖୁସି ଟିକେ ଲାଗିବ। ଆର୍ କେ ଗେମିଂ ବାବୁ ବାଂଲାଦେଶ ଲିବରେସନ, ଓକେ ଆର୍ କେ ଗେମିଂ ଲିଙ୍କ ଟିକେ ସେୟାର କର ଟିକେ। ଅମର ଲିଙ୍କ ଟିକେ ସେୟାର କର, ଲିଙ୍କ ଟିକେ ଜଲ୍ଦି ଟିକେ ସେୟାର କର ପିଲେ, ସାଙ୍ଗମାନଙ୍କୁ ଡାକ ଟିକେ। ଆଉ ଡାକିଲେ ଆମେମାନେ ପାଠ ଫାଠ ଷ୍ଟାର୍ଟ କରିବା। ନିକିତା ଦିଦି ଗୁଡ୍ ମର୍ଣ୍ଣିଂ। ତ କୁଲ୍, ହଉ। ତ ଫାର୍ଷ୍ଟ କଥା ହେଉଛି କ'ଣ, ଆମର ଓଡ଼ିଶା ପୋଲିସ ପାଇଁ ପିଲେ ପ୍ରତିଜ୍ଞା ବେଚ୍ ଆମର ଲଞ୍ଚ କରାଯାଇଛି, ହେଲା। ଆଉ 180 hours ର କ୍ଲାସେସ୍ ଦିଆହେଉଛି ଯେଉଁ ପ୍ରତିଜ୍ଞା ବେଚ୍ରେ, ଯେଉଁଥିରେ ତୁମମାନଙ୍କର ପୁରା କମ୍ପ୍ଲିଟ୍ ବେସିକ୍ରୁ ଯାହା ଏକ୍ଜାମ୍ସ ପାଇଁ ଯେତିକି ଜିନିଷ ଜରୁରୀ ସେ ସବୁଗୁଡ଼ା କଭର୍ କରାହେଉଛି। ତ ଯଦି ଚାହୁଁଛ ପ୍ରତିଜ୍ଞା ବେଚ୍ରେ ଏନରୋଲ୍ କରିବା ପାଇଁ, Y279 କୋଡ଼ ୟୁଜ୍ କରିକି ପ୍ରତିଜ୍ଞା ବେଚ୍କୁ ଟିକେ ଚେକ୍ଆଉଟ୍ କଲେ ଖୁସି ଟିକେ ଲାଗିବ, ରାଇଟ୍। ସେମିତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ପ୍ରତିକ୍ଷା ବେଚ୍ ବି ଆମର ଚାଲିଛି କ୍ଲାସ୍, ରାଇଟ୍। ସେଥିରେ ବି ତୁମେ ଯଦି ଚେକ୍ଆଉଟ୍ କରିବାକୁ ଚାହୁଁଛ ମାନେ Y279 କରିକି ଦେଖିପାରିବ। ଆଉ ଯାହା ଏବେ ଯାହା ଅପଡ଼େଟ୍ ଆସିଥିଲା ପିଲେ, ପ୍ରତିକ୍ଷାର ଏ ଯେଉଁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ଟା ଜାନୁଆରୀରେ ହେବାର ଚାନ୍ସେସ୍ ଅଛି, ହେଲା। ଡିସେମ୍ବର ମାସରେ ଏମାନେ ଏକ୍ଜାମ୍ସଟା ତୁମର, ଆରେ ଏଇଟା ମୁଁ ସ୍କ୍ରିନ୍ ଶୋ କରୁନି ନା, କି ସେୟାର କରୁନି, ଆଚ୍ଛା ହେଇଗଲା ରାଇଟ୍ ଏବେ, ହଁ। ତ କ'ଣ କହୁଛି ଦେଖ, ଲାଇକ୍ ହଁ, କାହା କଥା ଆମର କହୁଥିଲି ଯେ ପ୍ରତି ଆମର ଯେଉଁ କମ୍ବାଇଣ୍ଡ ରିକମେଣ୍ଡ ଏକ୍ଜାମ୍ ଯେଉଁ ଭାରତୀୟ ନୋଟିଫିକେସନ୍ଟା ସେଇଟା ଲାଗୁନି ଡିସେମ୍ବର ସେମାନେ କଲା ଭଳିଆ, କାହିଁକିନା ଅପଡ଼େଟ୍ ଯାହା ବି ଆସୁଥିଲା ପାଖାପାଖି 3 lakh ଖଣ୍ଡେ ପିଲା ଆମର ଆପ୍ଲାଏ କରିଛନ୍ତି କୁଆଡ଼େ, 3 lakh ଅଧିକ ପିଲା ଆପ୍ଲାଏ କରିଛନ୍ତି। ଆଉ ତାଙ୍କ ପାଇଁ ସେମାନେ ସେଣ୍ଟର ବଗେରା ଚୁଜ୍ କରିବା ପାଇଁ ଟିକେ ଟାଇମ୍ ଟିକେ ଲାଗୁଛନ୍ତି। ତ ମୋଷ୍ଟ ପ୍ରୋବାବ୍ଲି ପରୀକ୍ଷା ତୁମର ଡିସେମ୍ବରରେ ନ ହୋଇକରି ଜାନୁଆରୀରେ ହେବାର ଚାନ୍ସ ଅଧିକ ଅଛି, ୟୁଜୁଆଲି ଜାନୁଆରୀ ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ ଭିତରେ ପରୀକ୍ଷା ହେବାର ଚାନ୍ସେସ୍ ଅଛି, ବଟ୍ କ'ଣ ଡିସେମ୍ବର ମାସରେ ମାନେ ଚାନ୍ସେସ୍ ଅଧିକ ନ ହେବାର, ଇଏ ହେଉଛି ଗୋଟେ ଅପଡ଼େଟ୍ ଗୋଟେ ଯେଉଁଟାକି ଶୁଣିବାକୁ ମିଳୁଛି। ତାପରେ ସେକ୍ରେଟେରିଏଟ୍ ଏସ୍ଓରେ ବି ପେଜ୍ ଗୋଟେ କାଲିଠୁ ଆମର ଷ୍ଟାର୍ଟ ହେଇଛି, ଟିକେ ଚେକ୍ଆଉଟ୍ କରିବ ଟିକେ। ଆଉ ଓଡ଼ିଶା ପୋଲିସ ପାଇଁ ବୋଲେ ଆମର ଯେଉଁ ସିଭିଲ ସର୍ଭିସେସ୍ ପାଇଁ ସମ୍ଭବ ବେଚ୍, ସେଇଟା ବି କାଲିଠୁ ହିଁ ଆମର ଷ୍ଟାର୍ଟ ହେଇଛି, ଆଉ ରେକର୍ଡ଼େଡ଼୍ ବି ଏଭେଲେବଲ୍ ଅଛି। କ୍ଲାସେସ୍ ଡେଲି 8-10 ହେଉଛି, ପୁରା ବେସିକ୍ରୁ ଆମମାନେ ଏଠି ଷ୍ଟାର୍ଟ କରିଛେ। ତ ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛ, Y279 କୋଡ଼୍ ୟୁଜ୍ କରିକିରି ଟିକେ ଚେକ୍ଆଉଟ୍ କରିବ, ଆଉ ବହୁତ ଭଲସେ ବେଚ୍ ପାଇଁ କ'ଣ ଆମର ପ୍ଲାନ୍ ଟିକେ କରାଯାଇଛି, କ୍ଲିଅର୍ ଏତିକି ହେଲା। ହଉ, ଷ୍ଟାର୍ଟ କରିବାକୁ ଲିଙ୍କ ଟିକେ ସେୟାର କର, ଲାଇକ୍ ଟିକେ ବି କର, ତାପରେ ଆମେ ସ୍ଟାର୍ଟ କରିବା। ପ୍ରଲିତା ଦିଦି ଲିଙ୍କ ଟିକେ ସେୟାର କରୁଛ ତମେ, ହଉ ଷ୍ଟାର୍ଟ କରୁଛୁ ବୋଲି ପାଠ ପଢ଼ା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା, ରାଜା ରାମମୋହନ ରାୟଙ୍କ ଉପରେ ଏଇ ଷ୍ଟେଟମେଣ୍ଟ ଗୁଡ଼ାକ କନସିଡ଼ର କର ବୋଲି କହିଲା। କ'ଣ କହିଲେ ନା, କନସିଡ଼ର ଦି ଫଲୋଇଂ ଷ୍ଟେଟମେଣ୍ଟସ୍ ଏବାଉଟ୍ ରାଜା ରାମମୋହନ ରୟ। କ'ଣ ଲେଖିଲା ନା, ହି ଆଡ଼ଭୋକେଟେଡ୍ ୱିଡୋ ରିମ୍ୟାରେଜ୍, ପ୍ରଥମେ ଲେଖିଲା। ସିଏ ଆମର ହି ଆଡ଼ଭୋକେଟେଡ୍ ଆବୋଲିସନ୍ ଅଫ୍ ସତୀ ସିଷ୍ଟମ୍, ସିଏ ଆମର ପ୍ରମୋସନ୍ ଅଫ୍ ଇଂଲିଶ ଏଜୁକେସନ୍ ପାଇଁ ସେ ଚେଷ୍ଟା କଲେ ଲେଖି ପଚାରିଲା। ଏମାନଙ୍କ ଭିତରୁ ରାଜା ରାମମୋହନ ରୟଙ୍କ ଉପରେ କେଉଁ କେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଠିକ୍ ଅଛି ବୋଲିକରି ପଚାରିଲା। ଫାର୍ଷ୍ଟ ଜିନିଷ ଆମେ କ'ଣ ଜାଣିଛୁ ବୋଲେ, ରାଜା ରାମମୋହନ ରୟଙ୍କୁ ଆମେ ଫାଦର୍ ଅଫ୍ ଇଣ୍ଡିଆନ୍ ରେନେସା ବୋଲିକରି କହୁଛେ। ଷ୍ଟେଟମେଣ୍ଟ ମାନେ ପ୍ରଥମ ଜିନିଷ ଆମେ କ'ଣ ନା, ଫାଦର୍ ଅଫ୍ ଇଣ୍ଡିଆନ୍ ରେନେସା ବୋଲି କହୁଛେ, ଫାଦର୍ ଅଫ୍ ଇଣ୍ଡିଆନ୍ ରେନେସା, ରେନେସା ବୋଲିକରି କହୁଛେ କାହାକୁ ନା, ରାଜା ରାମମୋହନ ରୟଙ୍କୁ ପ୍ରଥମ ଷ୍ଟେଟମେଣ୍ଟ। ଦ୍ୱିତୀୟ କଥା କ'ଣ, ହି ୱାଜ୍ ଏ ଏରୁଡେଟ୍ ସ୍କଲାର, ଏରୁଡେଟ୍ ମାନେ ଯାହା ପାଖରେ ସବୁ ଟ୍ୟାଲେଣ୍ଟ ଯାଏ ତାକୁ ଆମେ ଏରୁଡେଟ୍ କହୁଛେ, ରାଇଟ୍, ହି ୱାଜ୍ ଏନ୍ ଏରୁଡେଟ୍ ସ୍କଲାର ବୋଲି ତୁମେ କହିପାରିବ। ତୃତୀୟ କଥା କ'ଣ, ଯଦି ଆମେ କହିବା ମାନେ ଜନ୍ମ କେବେ ହେଇଥିଲେ, 1774 ଜନ୍ମ ହେଇଥିଲେ, କ'ଣ କ'ଣ ଷ୍ଟାର୍ଟ କରିଥିଲେ, ପ୍ରଥମ ହେଉଛି କ'ଣ ନା, ହି ଷ୍ଟାର୍ଟେଡ୍ ଦି ଆତ୍ମୀୟ ସଭା, ରାଇଟ୍। ଆତ୍ମୀୟ ସଭାର ଫାଉଣ୍ଡେସନ୍ଟା ଆମେ କ'ଣ ନା ବାବୁଙ୍କୁ ଦେଉଛେ। ତାପରେ ହି ଅପୋଜିଟ୍ ଆଇଡଲ୍ କଥାକୁ, କାଷ୍ଟ ସିଷ୍ଟମ୍ କଥାକୁ, ବେସିକ୍ ରିଚୁଆଲ୍ କଥାକୁ, ଏସବୁ ଗୁଡ଼ାକ ସିଏ ଆମର କ'ଣ ଯେ ସିଏ ଆମର ଆବୋଲିସ୍ କରିବା ପାଇଁ ଚେଷ୍ଟା କରିଥିଲେ କହୁଛି, ରାଇଟ୍। ତାପରେ ସେ କ'ଣ, ଲାଇକ୍ ୱିଲିୟମ୍ ବେଣ୍ଟିକ୍ ସହିତ ମିଶିକରି ସେ ଚେଷ୍ଟା କଲେ କ'ଣ ନା, ସତୀ ପ୍ରଥାକୁ ଆବୋଲିସ୍ କରିବା ପାଇଁ ଚେଷ୍ଟା କଲେ, ୱିଲିୟମ୍ ବେଣ୍ଟିକ୍ ସହିତ ମିଶିକରି। ଷ୍ଟେଟମେଣ୍ଟ ଏକଟା ଠିକ୍ ଅଛି, ଦୁଇଟା ୱିଡୋ ରିମ୍ୟାରେଜ୍ ପାଇଁ ସେ ଚେଷ୍ଟା କଲେ, ଆଉ ଇଂଲିଶ ଲାଙ୍ଗୁଏଜ୍ରେ ପ୍ରମୋସନ୍ କରିବା ପାଇଁ ଚେଷ୍ଟା କଲେ। ଆଉ କ'ଣ କହିଲେ ନା, ଲିଟରେଚର୍ କଥା କୁହ କିମ୍ବା ସାଇନ୍ସ କଥା କୁହ, ଏସବୁ ଗୁଡ଼ାକ ଆମେ ଇଂଲିଶ ଭାଷାରେ ପଢ଼ିବାଟା ଜରୁରୀ, ବା ଇଂଲିଶ ଭାଷାରେ ପଢ଼ିଲେ କ'ଣ ହେବ ନା, ଆମର ଲାଇକ୍ ବହୁତ ଜିନିଷ ଆମେ ଜାଣିପାରିବା ବୋଲିକି ସେ କହିଲେ। ହିନ୍ଦୁ କଲେଜରେ ବି ସେଟା ବାବୁ ଆମର କରିଥିଲେ, ସେଥିପାଇଁ ଆନ୍ସର୍ ହେଉଛି ଡିଟା, ମାନେ 3 ଯାକ ଷ୍ଟେଟମେଣ୍ଟ ଆମର ଏଠି ରାଜା ରାମମୋହନ ରାୟଙ୍କ ଉପରେ ଠିକ୍ ଅଛି। ଆଉ ଡିବ୍ୟୁଟ ରିମ୍ୟାରେଜ୍ କଥା କହିଲେ, ସତୀ ସିଷ୍ଟମ୍ କଥା କହିଲେ, ଏଜୁକେସନ୍ କଥା କହିଲେ, ଏସବୁ ଯାକ ତାଙ୍କ ଦ୍ୱାରା ହେଇଛି ବୋଲିକି ଆମେ କହିପାରିବା। ନେକ୍ସଟ, ଦି ଅରିଜିନାଲ୍ ନେମ୍ ଅଫ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ୱାଜ୍, ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ୍ ନାଁଟା କ'ଣ ବୋଲିକରି ପଚାରିଲା। ହ୍ୱାଟ୍ ଇଜ୍ ଦି ଅରିଜିନାଲ୍ ନେମ୍ ଅଫ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ଅଭିଶଙ୍କର, ଗୌରୀଶଙ୍କର, ଦୟାଶଙ୍କର ନା ମୂଲାଶଙ୍କର, କ'ଣ ଆନ୍ସର୍ ଆସିବ କହୁଥିଲେ?
ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନାଁଟା କ'ଣ ଥିଲା ବୋଲିକିରି କହିଲା। ଆମେ ଜାଣିଛେ କ'ଣ ପିଲେ ଦୟାନନ୍ଦ ସରସ୍ୱତୀ ଉପରେ ଆଗରୁ ଆମେ ପଢ଼ିଛେ, ସିଏ ତାଙ୍କୁ ଆମେ କ'ଣ ଲେଖିଛେ ଯେଉଁ ବେକ୍ ଟୁ ଦି ବେଦସ୍, ବେକ୍ ଟୁ ଦି ବେଦସ୍ କଥା ଆମେ କହୁଛେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର କୋର୍ଟ ଥିଲା କ'ଣ ନା, ସେ କହୁଥିଲେ ଆମର କ'ଣ ନା ବେକ୍ ଟୁ ଦି ବେଦସ୍ ବୋଲି କହୁଥିଲେ। ଆଉ ତାଙ୍କର ଅର୍ଜୁନାନ ଥିଲା କ'ଣ ନା ମୁଲା ଶଙ୍କର ଥିଲା ରେ, ତାଙ୍କର ଅର୍ଜୁନାନ ଥିଲା ଆମର ମୁଲା ଶଙ୍କର ତିୱାରୀ ଥିଲା। କ୍ଲିଅର ଏତିକି। ନେକ୍ସଟ ଦେଖିବା ଗୁଜୁରାଟରେ ସେ ଜନ୍ମ ହୋଇଥିଲେ। ୱିଚ୍ ଅଫ୍ ଦି ଫଲୋଇଙ୍ଗ ଷ୍ଟେଟମେଣ୍ଟ ଆର୍ କରେକ୍ଟ ରେଗାର୍ଡ ଟୁ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କ ଉପରେ କେଉଁ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି ପଚାରିଲା। ହି ୱାଜ୍ ଡିସିପଲ୍ ଅଫ୍ ରାମକୃଷ୍ଣ ପରମହଂସ, ହି ଆଟେଣ୍ଡେଡ୍ ଦି ୱାର୍ଲଡ ପାର୍ଲିଆମେଣ୍ଟ ଅଫ୍ ରିଲିଜନ୍ ଏଟ୍ ଚିକାଗୋ। ଦ୍ୱିତୀୟ ଷ୍ଟେଟମେଣ୍ଟ ଲେଖିଲା ସିଏ ଆମର ବେଦର ସୁପ୍ରିମେସିକୁ ରିଜେକ୍ଟ କଲେ। ଚତୁର୍ଥ ଲେଖିଲା ଲୋକଙ୍କର ସେବା ହିଁ ଭଗବାନଙ୍କର ସେବା ବୋଲିକରି ସିଏ ବିଲିଭ୍ କରୁଥିଲେ ବୋଲିକି ଲେଖିଲା। କ'ଣ ଆନ୍ସର ଆସିବ କୁହ? ପ୍ରଥମ କଥା କୁହ ନା, ଯଦି ସ୍ୱାମୀ ବିବେକାନନ୍ଦ କଥା ଯଦି କହିଲେ ତାଙ୍କର ଅରିଜିନାଲ ନାଁ କ'ଣ ଥିଲା? ତାଙ୍କର ଅରିଜିନାଲ ନାଁ ଥିଲା ଆମର କ'ଣ, ଯେ ନରେନ୍ଦ୍ରନାଥ ଦତ୍ତା ହେଉଛି ତାଙ୍କର ଅରିଜିନାଲ ନାଁ। କାହାର କଥା କହୁଛେ? ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନାଁ ହେଉଛି ନରେନ୍ଦ୍ରନାଥ, ଦତ୍ତା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନାଁ। ଏଇଟା ହେଲା ପ୍ରଥମ ଜିନିଷ, ରାଇଟ୍। ସି ୱାଜ୍ ଆସୋସିଏଟେଡ୍ ୱିଥ୍ ରାମକୃଷ୍ଣ ପରମହଂସ ମୁଭମେଣ୍ଟ, ଆମେ ଜାଣିଛେ। ତାପରେ କ'ଣ, ସେ ଆମର ମାନେ ୱାନ୍ ରିଲିଜିଅନ୍ ବୋଲିକି ବିଲିଭ୍ କରୁଥିଲେ, ସବୁ ଧର୍ମକୁ ସେ ଚାହୁଁଥିଲେ କ'ଣ ନା, ସବୁ ଧର୍ମକୁ ସେ ସେମ୍ କରିବା ପାଇଁ ସେ ଚାହୁଁଥିଲେ। ଆଉ କ'ଣ ଆମେ ଜାଣିଛେ, ଲାଇକ୍ ବିବେକାନନ୍ଦ ଆମର ୱାର୍ଲଡ ପାର୍ଲିଆମେଣ୍ଟ ଅଫ୍ ରିଲିଜନ୍ ଚିକାଗୋରେ ହୋଇଥିଲା। ୱାର୍ଲଡ ପାର୍ଲିଆମେଣ୍ଟ ରିଲିଜନ୍ ଚିକାଗୋରେ ହୋଇଥିଲା କେବେ ହୋଇଥିଲା? 1893 ଆଡ଼କୁ ହୋଇଥିଲା। 1893 ୱାର୍ଲଡ ପାର୍ଲିଆମେଣ୍ଟ ଅଫ୍ ରିଲିଜନ୍ରେ ସେ ଆମର କ'ଣ ନା ରିପ୍ରେଜେଣ୍ଟ କରିଥିଲେ। ବୁଝାପଡ଼ିଲା ଏତିକି। ତାପରେ କ'ଣ, ଲାଇକ୍ ସିଏ ଗୋଟେ ଆମର ମାନେ ୟୁନିଭର୍ସାଲିଟି ହାରମୋନ୍ ଉପରେ କହିଲେ, ଆଉ ବେଦାନ୍ତ ଫିଲୋସଫିକୁ ସିଏ ଦେଶ ସାରା ଆମର କ'ଣ ମାନେ ବା ୱାର୍ଲଡ ସାରା ସିଏ ରିଚ୍ କରିବା ପାଇଁ ଚାହୁଁଥିଲେ। କ୍ଲିଅର ଏତିକି ହେଲା। ଏଇ ହିସାବରେ ଆନ୍ସର୍ ହେଉଛି କ'ଣ ନା, ସୁପ୍ରିମେସି ଅଫ୍ ବେଦକୁ ସେ ରିଜେକ୍ଟ କରିନାହାନ୍ତି, ସିଏ ଚାହୁଁଥିଲେ କ'ଣ, ସେ ବେଦାନ୍ତ ଫିଲୋସଫିକୁ ସେ ଆଗକୁ ନେବା ପାଇଁ ଚାହୁଁଥିଲେ, ରାଇଟ୍। ସିଏ ଆମର କ'ଣ, ଲାଇକ୍ ଦୁଇଟା କଥା ଆମେ ଦେଖିଥିଲେ, ଗୋଟେ ହେଉଛି ରିଫର୍ମର, ଆଉ ଗୋଟେ କଥା କ'ଣ କହିଥିଲି ଟମ୍ଟା ନିଜକୁ କୁହ। ଆଉ ଆନ୍ସର୍ ହେଉଛି କ'ଣ ନା, ଆମର 1, 2, 4 ଠିକ୍ ହେବ, ଷ୍ଟେଟମେଣ୍ଟ 3 ମୋର ଭୁଲ ହେଲା। କ'ଣ ପାଇଁ ନା, ସେ ସୁପ୍ରିମେସି ଅଫ୍ ବେଦକୁ ସେ ବିଲକୁଲ କେବେ ରିଜେକ୍ଟ କରିନାହାନ୍ତି, ହେଲା। ସେ ବେଦାନ୍ତ ମୁଭମେଣ୍ଟ ଯେଉଁ କହୁଛେ ପରା, ବେଦାନ୍ତ ମୁଭମେଣ୍ଟ ମାନେ ବେଦିକ ଫିଲୋସଫିକୁ ବା ବେଦିକ ଟ୍ରେଡିସନ୍କୁ ସେ ଆଗକୁ ନେବା ପାଇଁ ଚାହୁଁଥିଲେ ସେ, ହେଲା। ତ ସେଥିପାଇଁ ଆନ୍ସର୍ ହେଲା 1, 2, 4। ନେକ୍ସଟ ଦେଖିବା କ'ଣ ପଚାରିଲା, ୱେର୍ ୱାଜ୍ ଦି ଆର୍ଯ୍ୟ ସମାଜ ୱାଜ୍ ସେଟ୍ଅପ୍ ଫର୍ ଦି ଫାର୍ଷ୍ଟ ଟାଇମ୍ ଇନ୍ 1875। ଆର୍ଯ୍ୟ ସମାଜର କ'ଣ ନା ପିଲେ, ଆର୍ଯ୍ୟ ସମାଜର ସେଟ୍ଅପ୍ଟା ଆମର କେବେ ପଚାରିଲା ନା 1875ରେ, 1875 ମସିହାରେ ଆର୍ଯ୍ୟ ସମାଜର ଫାଉଣ୍ଡେସନ୍ଟା ଏମାନଙ୍କ ଭିତରୁ କେଉଁଠି ହୋଇଥିଲା, ଲାହୋରରେ, ଅମୃତସରରେ, ବମ୍ବେରେ ନା ଦିଲ୍ଲୀରେ? କ'ଣ ଆନ୍ସର ଆସିବ କୁହ ପିଲେ? ଆର୍ଯ୍ୟ ସମାଜ କଥା ଯଦି କହୁଛୁ ମାନେ, ଆମେ ଜାଣିଛେ କ'ଣ, ଯେତେବେଳେ ଆମେ ଆର୍ଯ୍ୟ ସମାଜ କଥା ଯେତେବେଳେ କହୁଛେ, କାହା କଥା କହୁଛେ ଆମେ, ଯେଉଁ ଆର୍ଯ୍ୟ ସମାଜ କଥା କହୁଛେ, କିଏ ଜଡ଼ିତ ଥିଲେ? ଦୟାନନ୍ଦ ସରସ୍ୱତୀ ଆମର ଆର୍ଯ୍ୟ ସମାଜ ସହିତ ଜଡ଼ିତ ଥିଲେ ବୋଲି କହୁଛେ, ରାଇଟ୍। ତାପରେ 1875 ମସିହାରେ ଆର୍ଯ୍ୟ ସମାଜର ଗଠନ ହୋଇଥିଲା, 1875 ମସିହାରେ ଆର୍ଯ୍ୟ ସମାଜର ଗଠନ ହୋଇଥିଲା ବୋଲି କହୁଛେ। ଆଉ କେଉଁଠି ହୋଇଥିଲା ନା, ଏଇଟା ଆମର କେଉଁଠି, ବମ୍ବେରେ ହୋଇଥିଲା ପିଲେ, ରାଇଟ୍। ଆର୍ଯ୍ୟ ସମାଜର ଗଠନଟା ଆମର କ'ଣ ନା, ବମ୍ବେରେ ଆମର ହୋଇଥିଲା ବୋଲିକିରି କହୁଛେ। ଦ୍ୱିତୀୟ କଥା କ'ଣ ନା, ଇଏ ଯେଉଁ କଥାଗୁଡ଼ାକ କରୁଛେ, କାର୍ଯ୍ୟ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ କଥାଗୁଡ଼ାକ, ଇଏ ମୋଷ୍ଟଲି କ'ଣ ନା, ବେଦାନ୍ତ ଫିଲୋସଫି ଉପରେ ଏମାନଙ୍କର ବିଲିଭ୍ କରୁଥିଲେ। ଆଉ କ'ଣ ନା, ଗୋଟେ ତାଙ୍କର ଗୁରୁ ଥିଲା, ଯାହାର ନାଁ ହେଉଛି ସ୍ୱାମୀ ବିରଜାନନ୍ଦ, ହେଲା। ସ୍ୱାମୀ ବିରଜାନନ୍ଦଙ୍କଠୁ ଶିଖିକିରି ଇଏ ଆମର କ'ଣ ଯେ ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଆଉ କ'ଣ, ସତ୍ୟାର୍ଥ ପ୍ରକାଶରେ, ସତ୍ୟାର୍ଥ ପ୍ରକାଶରେ ଇଏ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ଫିଲୋସଫି ଗୁଡ଼ାକ, ତାଙ୍କର ଯେଉଁ ଟ୍ରେଡିସନ୍ ଗୁଡ଼ାକ, ତାଙ୍କର ଯେଉଁ କଥାବାର୍ତ୍ତା ଗୁଡ଼ାକ, ଏ ସବୁ ଗୁଡ଼ାକ ସିଏ ଆମର ସତ୍ୟାର୍ଥ ପ୍ରକାଶ ବହିରେ ମେନ୍ସନ୍ କରିଛନ୍ତି। ତା ସହିତ ସିଏ ଆମର କ'ଣ, ହି ଇଣ୍ଟ୍ରୋଡ୍ୟୁସ୍ କ'ଣ ନା, ଗୋ ବେକ୍ ଟୁ ଦି ବେଦସ୍କୁ ସିଏ ଆମର କ'ଣ ନା ଗୁରୁତ୍ୱ ସିଏ ଦେଉଥିଲେ। କ୍ଲିଅର ଏତିକି। ଇଏ ହେଉଛି କଥା ଯାହା ଉପରେ କି ଆମକୁ ଟିକେ ଜାଣିବାର ଅଛି। ଆନ୍ସର୍ ହେଉଛି କ'ଣ ନା, ବମ୍ବେ। 1875 ମସିହାରେ ଆନ୍ସର୍ ହେଉଛି ବମ୍ବେ ଆମର। କ୍ଲିଅର ଏତିକି। ହଉ, ନେକ୍ସଟ ପଚାରିଲା କ'ଣ, ବ୍ରହ୍ମ ସମାଜ ସ୍ପ୍ଲିଟ୍ ଫର୍ ଏ ସେକେଣ୍ଡ ଟାଇମ୍ ଇନ୍ 1878। କ'ଣ ପଚାରିଲା ନା, ବ୍ରହ୍ମ ସମାଜଟା 1878 ମସିହାରେ ସ୍ପ୍ଲିଟ୍ ହୋଇଥିଲା ବା ଭାଙ୍ଗିଥିଲା। ତୁମକୁ ପଚାରିଲା କ'ଣ ପାଇଁ ସେଇଟା ଭାଙ୍ଗିଥିଲା, କେଶବଙ୍କର ଡଟର୍ଟା ଅଣ୍ଡର ଏଜ୍ରେ କେଶବଙ୍କ ଡଟର୍ ହେଲା ଲେଖିକିରି, କେଶବ ଆମର ମାଦ୍ରାସରେ ଆମର ବେଦ ସମାଜ ଆଉ ପ୍ରାର୍ଥନା ସମାଜ ଫାଉଣ୍ଡେସନ୍ କଲେ ଲେଖିକିରି, କେଶବଟା ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଆଇଡ଼ିଆକୁ କେଶବଚନ୍ଦ୍ର ସେନ ମିଶେଇଲେ ଲେଖିକିରି, ତାପରେ ଲେଖିଲା ଅଲ୍ ଅଫ୍ ଦି ଏବୋଭ୍। ତୁମକୁ ପଚାରିଲା କ'ଣ, ତୁମକୁ ପଚାରିଲା ଏଠି ଯେଉଁ ବ୍ରହ୍ମ ସମାଜ କଥା କହୁଛେ, ଆମର ବ୍ରହ୍ମ ସମାଜଟା କ'ଣ ଲାଇକ୍ ସ୍ପ୍ଲିଟ୍ ହେଲା ଲେଖିକିରି କହୁଛେ, କେବେ କଲା ନା, 1875 ଆଡ଼କୁ ବ୍ରହ୍ମ ସମାଜ ଆମର ସ୍ପ୍ଲିଟ୍ ହେଲା ଲେଖି କହୁଛେ। ତୁମକୁ ପଚାରିଲା କ'ଣ, ତୁମକୁ ପଚାରିଲା ଏଇ ଯେଉଁ ବ୍ରହ୍ମ ସମାଜଟା
जो केशव चंद्र सेन को द्वारा स्प्लिट हबार मुख्य कारण कौन थी लगे पचारा ब्रह्म समाज स्प्लिट हबार मुख्य कारण थी लगे कहचे तो बेसिकली आम कौन हो देख लाइक जो केशव चंद्र सेन क्या कहचे लाइक आमर साधारण ब्रह्म समाज है के लाइक जो 1878 मसीह गठन होगा कौन कौन आम कहे साधारण ब्रह्म समाज भी कहे साधारण ब्रह्म समाज भी कहे है ये साधारण ब्रह्म समाज 1878 मसीह साधारण ब्रह्म समाज है कौ मैंने गठन कले ना जो केशव चंद्र सेन तांकर अगमगाई गुड़ाक मानते कौन भाव लगे केशव चंद्र सेन अगमगाई गुड़ाक ही आम गठन करते यार मेजर कारण हूँ ऑप्शन एटा केशव चंद्र सेन जो झील को जो बाहर कराइला सेटा हूँ मेजर कारण थी कौन पर 1888 मसीह आम परागला लगे कहे क्लीयर ये नेक्स्ट कौन पचारा एम भितर सार सीएद अहमद खान को पचारा कौ स्टेटमेंटा ठीक अच्छे बोलिकी पचारा कौन पचारा ना सीएद अहमद खान कौ स्टेटमेंटा ठीक अच्छे पचारा प्रथम स्टेटमेंट कौन लिखला हि फाउंडेड दि आंग्लो ओरिएंटेड कॉलेज एट आलीगढ़ इन 1875 कि मेड एफर्ट मुसलिम कम्युनिटी भितर गोटे अपलिट करने चेस्टा कले अहमदिया मुवमेंट से पंजाब स्टार्ट कले आउ लेटर टाइम से हिंदू डोमिनेशन उपर से कथा कहने चेस्टा करते तुमको पचारा कौन ना तुमको पचारा सार सीएद अहमद खान को उपरे कौ स्टेटमेंट आमर ठीक अच्छे बोलिकी पचारा क्या उपरे ना सार सीएद अहमद खान को उपरे तो कौन आम जानचे बोले जो आम सार सीएद अहमद खान कथा जो कहे ये आमर केतरु केते एक्टिव थे 1878 जाए सार सैयद अहमद खान आम एक्टिव थी आम कहीपर द्वितीय कथा कौन लाइक ये आमर ये मुसलिम मानक जो पुराणा कालिया जो थट गुटाक अच्छी से मुसलिम मानक पुराणा कालिया थट्र एगेन्स्ट्रे ये जीवापी चाहूल आउ से हिसाब से ये कौन लाइक ये हूँ 1888 मसीह नाइटहुड भी आपको मिली ये इनिशियली आम कौन ना ये इनिशियली आम मॉडर्न एजुकेशन गुरुत्व देवाई चाहूल से ही एस्टाब्लीश कौन ना मॉडर्न मद्रासा तापर मोहम्मदियान आंग्लो ओरिएंटेड कॉलेज कथा कहे क्या कथा जो मोहम्मदियान आंग्लो ओरिएंटेड कॉलेज कथा कहे जोटा कि पर एमयू रे कन्वर्ट होगा सेटा हूँ कौन नाकर कंट्रीब्यूशन बोलिकीपर रईट सी हूँ कौन आंकर कंट्रीब्यूशन भी कहींपर तापर इमें भी कहे कौन ना 1857 मसीह पे जो रिवोल्ट होता कौन आम जो सिपाही मुटिन होता सिपाही मुटिन में एक्चुअली ये ब्रिटिश मानक सपोर्ट देते क्या कथा कहे ये सिपाही मुटिन में ये बाबू आम कौन जे ब्रिटिश मानक सिपाही मुटिन ये सपोर्ट भी करते तो ये हिसाब से स्टेटमेंट एकटा ठीक अच्छे दुईटा भी ठीक अच्छे और चार्टा ठीक अच्छे बट अहमदिया मुवमेंटा बाबूं कंट्रीब्यूशन नाला रईट अहमदिया मुवमेंटा बाबू कंट्रीब्यूशन नाला आंग्लो ओरिएंटेड कॉलेज कथा कहु मुसलिम कम्युनिटी आम कौन उपर कथा कहु आउ लेटर पार्ट्रे से हिंदू डोमिनेशन गुड़ा कहना चेस्टा कले कहे अहमदिया मुवमेंट किए स्टार्ट करता ना अहमदिया मुवमेंट कथ जो कहे अहमदिया मुवमेंटा पंजाब में मिर्जा गुलाम अहमद किए स्टार्ट करता पंजाब में मिर्जा गुलाम अहमद पंजाब में अहमदिया मुवमेंट आम स्टार्ट करता किए जे मिर्जा गुलाब अहमद अहमदिया मुवमेंट पंजाब स्टार्ट होगा ये बेसिक लाइफ कौन थी लाइक जो मानते कौन ब्रह्म समाज जमी बेसिक थ्योरी गुटा थी ना यूनिवर्सल ब्रदरहुड कथा को तापर आम टॉलरेंस कथा को से गुड़ाक कौच आउ जिहाद किंबा ऑर्थोडॉक्सी यार एगेंस्ट मैंने थे कौचे बुझा पड़ा कौन कहली ये हूँ आम अहमदिया मुवमेंट बेसिकली इस्लाम रिफॉर्म मुवमेंट कहींपर जो थे इस्लामिक ऑर्थोडॉक्सी को सी अलग जावाप चेस्टा करते आउ अहमदिया मुवमेंट कहार ना मिर्जा गुलाम अहमद कर के 1899 मसीह कौटी ना पंजाब में होता अहमदिया मुवमेंट बाकी सारा जगह आम सार सीएद अहमद खान ही कंट्रीब्यूशन थी लगे आम कहींपर कि मिर्जा गुलाम अहमद मन रखिए नाटा नेक्स्ट देखिया विच ऑफ दि फॉलोइंग इज ट्रू रेगार्ड टू दि ब्रह्म समाज उपर पचारा कौन एम भितर कौ स्टेटमेंट गुड़ाक आमर ब्रह्म समाज उपर सही अच्छी ठीक अच्छे बोलिकी पचारा प्रथम लिखला कौन इट वाज एगेन्स्ट आइडल वर्कशिप द्वितीय लिखला इट पुट एम्फासीस ऑन दि ह्यूमन डिग्निटी इट वाज अपोज टू सोशल इविल गुड़ाक इट वाज ए सिंथेसिस ऑफ वेरियस रिलीजन आउ एटा बहुत सारा रिलीजन सिंथेसिस बोलिकी पचारा मैंने गोटे मिक्स ऑफ वेरियस रिलीजन जो आइडियोलॉजी गुड़ाक वेरियस रिलीजन कौन जो थॉट गुड़ाक मिक्स करी आम ये ब्रह्म समाज को से चेस्टा कले कहे तुमको पचारा कौन ब्रह्म समाज क्या कौन प्रथम कथ कौन ब्रह्म समाज मैंने हूँ आंटी आइडल मुवमेंट आंटी आइडल मैंने आइडल वर्शिप एगेन्स्ट्रे थे आबोलिशन ऑफ मीनिंगलेस रिचुअल जो मन जो रिलीज रिचुअल गुड़ा था आबोलिश कर चाहिए मन थे जो मैंने कौन भगवान गोटे राइट एमाने कौन आम भगवान हूँ आम गोटे तापर कौन आमर एथिरे गोटे मानने रिजनिंग कथा कह तापर गोटे थिंकिंग गोटे बेसिक आमर जो माइंड रे जहाँ भी चले से सब जिनस को मिक्स करके चलने कहते हैं ओब्वियसली सब जगह आम कौन मानते ठीक हो पारे बोलिए कहे
କ୍ଲିୟର ଏତିକି ହେଲା। ଆଲିସା ଦିଦି ଟିକେ ଲିଙ୍କ ଟିକେ ସେୟାର କର, ପିଲା ଟିକେ ଡାକ, ପିଲେ 100 ନହେଲେ କଷ୍ଟ ଲାଗିବ ଟିକେ, ପିଲା ଟିକେ ଡାକ ଟିକେ ପାଠଶାଠ ପଢ଼େଇଲେ ଆମକୁ ଖୁସି ଲାଗିବ। ହଉ କ'ଣ ପଚାରିଲା, ଏରେଞ୍ଜ ଦି ଫଲୋଇଂ ଇନ୍ ପ୍ରପର ସିକ୍ୱେନ୍ସ ଅଫ୍ ଦର ହ୍ୟାପେନିଂ। ଏମାନଙ୍କ ଭିତରେ କ'ଣ ପଚାରିଲା ପିଲେ, ନା ସିକ୍ୱେନ୍ସରେ ଏରେଞ୍ଜ କରିବା ପାଇଁ କହିଲା, କାହାକୁ ନା ଏଇ ଇଭେଣ୍ଟ ଗୁଡ଼ାକୁ ସିକ୍ୱେନ୍ସରେ ଏରେଞ୍ଜ କରିବାକୁ ହେଲେ। ପ୍ରଥମେ ଲେଖିଲା କ'ଣ ନା ରେଲୱେ ଲାଇନ୍ ବମ୍ବେ ଟୁ ଥାନେ, ତାପରେ ୱିଡୋ ରିମେ ରିଜେକ୍ଟ, ତାପରେ ଉଡ୍ସ ଡିସ୍ପାଚ୍, ତାପରେ ହେଲା କ'ଣ ନା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନିଭର୍ସିଟି ଅଫ୍ ବମ୍ବେ। ତମକୁ ପଚାରିଲା କ'ଣ, ତମକୁ ପଚାରିଲା ଏମାନଙ୍କ ଭିତରୁ ଏଇ ଯେଉଁ କ'ଣ ନା ଇଭେଣ୍ଟ ଗୁଡ଼ାକ କରେକ୍ଟଲି କ'ଣ କହୁଛି ନା କରେକ୍ଟଲି ଆମର ଯେଉଁ କ'ଣ ଇଭେଣ୍ଟକୁ ଏରେଞ୍ଜ କରିବ ବୋଇଲା। ପ୍ରଥମ କଥା ଦେଖ, ୱିଡୋ ରିମେ ରିଜେକ୍ଟ କହିଲେ କେବେ ହେଇଥିଲା, 1856 ମସିହାରେ ୱିଡୋ ରିମେ ରିଜେକ୍ଟ ହେଇଥିଲା, ଜାଣିଛ ରାଇଟ୍। ଉଡ୍ସ ଡିସ୍ପାଚ୍ କଥା ଯଦି କହିବା, ଉଡ୍ସ ଡିସ୍ପାଚ୍ରେ ଆମର କେବେ ଆସିଥିଲା କୁ, ଯେତେବେଳେ ଆମେ ଉଡ୍ସ ଡିସ୍ପାଚ୍ କଥା କହୁଛେ 1854ରେ, 1854 ମସିହାରେ ଉଡ୍ସ ଡିସ୍ପାଚ୍ ଆସିଥିଲେ ଲେଖିକି କହୁଛେ ରାଇଟ୍। ତାପରେ କ'ଣ ଯଦି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନିଭର୍ସିଟି ଅଫ୍ ବମ୍ବେ କଥା ଯଦି ଦେଖିବା, ମାନେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ କାହା କଥା ଆମେ କହୁଛେ ନା ୟୁନିଭର୍ସିଟି ଅଫ୍ ବମ୍ବେ, ବା ଆମର କାହା କଥା କହୁଛେ ଆମର ନା ଯଦି ବମ୍ବେ ୟୁନିଭର୍ସିଟିର ଏଷ୍ଟାବ୍ଲିଶମେଣ୍ଟ କଥା ଯଦି କହିବା ହେଲେ କେବେ ହେଇଥିଲା କହୁଥିଲେ ଆମର ବମ୍ବେ ୟୁନିଭର୍ସିଟି ଏଷ୍ଟାବ୍ଲିଶମେଣ୍ଟଟା, ନା ଯେତେବେଳେ ଆମେ ବମ୍ବେ କଥା କହୁଛେ 1857 ଆଡ଼କୁ, ଠିକ୍ 1857 ଆଡ଼କୁ ବମ୍ବେ ୟୁନିଭର୍ସିଟି ଆମର ଏଷ୍ଟାବ୍ଲିଶ ହେଇଥିଲା। ରେଲୱେ ଲାଇନ୍ କଥା ଯଦି କହୁଛେ ବୋଲେ କାହା କଥା ଆମେ କହୁଛୁ ନା ରେଲୱେ ଲାଇନ୍ କଥା ଯଦି କହୁଛେ, ରେଲୱେ ଲାଇନ୍ ଆମର କେବେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଗଲା କୁ, ରେଲୱେ ଲାଇନ୍ କଥା ଯଦି କହୁଛେ ମାନେ ରେଲୱେ ଲାଇନ୍ଟା କ'ଣ ଯେଉଁ ବମ୍ବେ ଟୁ ଥାନେ କଥା କହୁଛେ 1853 ମସିହାରେ ରାଇଟ୍। 1853 ମସିହାରେ କାହା ଟାଇମ୍ରେ, ଲର୍ଡ଼ ଡାଲହାଉସି ଟାଇମ୍ରେ। କ୍ଲିଅର ଏତିକି ହେଲା, ଏତିକି ଜିନିଷ ଆମେ ଜାଣିଛେ, ସିକ୍ୱେନ୍ସଟା ତାହେଲେ ମ୍ୟାଟର କର। 1853 ଆଗେ ମାନେ ଆଗେ ହେଉଛି ଏକଟା, 1854 ହେଲା ଉଡ୍ସ ଡିସ୍ପାଚ୍ ମାନେ 1-3, ତାପରେ କହିଲି 1856 ୱିଡୋ ରିମେ ରିଜେକ୍ଟ 2, ତାପରେ ହେଲା 4, ତ 1-3-2-4 ମାନେ ଡିଟା ମୋର ଏଠି ଠିକ ଆନ୍ସର ହେବ। ଜଣାପଡ଼ିଲା କ'ଣ କହିଲି, 1-3-2-4। ତମ କାମ କ'ଣ ଲାଇକ୍ ଏସବୁ ପରୀକ୍ଷା ପାଇଁ ସ୍ପେସିଫିକାଲି, ଓଏସ୍ ପରୀକ୍ଷା ପାଇଁ ସ୍ପେସିଫିକାଲି ଏଇ ଇଭେଣ୍ଟ ଗୁଡ଼ାକ ତମର ଘୋଷିତବାର ଅଛି ପୁରା, କାହା ପରେ କେଉଁ ଘଟଣାଟା ହେଇଛି କି କାହା ପରେ କେଉଁ ଇଭେଣ୍ଟ ଗୁଡ଼ାକ କିଏ କାହା ପରେ କେଉଁଟା ହେଇଛି, କାହିଁକି ନା ୟାକୁ ବେସ୍ କରିକି ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ଆମର ଆସେ। କ୍ଲିଅର, ଯେମିତି କହିଲି 1853, 1854, 1856, 1857 ଇନ୍ ଏଇଟା କ'ଣ ଲର୍ଡ଼ କ୍ୟାନିଂ ଟାଇମ୍ରେ ହେଇଛି, ଇଏ ବି ଲର୍ଡ଼ କ୍ୟାନିଂ ଟାଇମ୍ରେ ଆମର ହେଇଛି, ବାକି ଏଇ ଦୁଇଟା ଲର୍ଡ଼ ଡାଲହାଉସି ଟାଇମ୍ରେ ହେଇଛି ଦୁଇଟା ଯାକ, 53-54 ତାପରେ 56-57। ନେକ୍ସଟ, ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଇନି ବୋଲିକିରି ପଚାରିଲା, କ'ଣ ପଚାରିଲା ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଇନି ବୋଲିକିରି ପଚାରିଲା। ବ୍ରିଟିଶ ଇଣ୍ଡିଆନ ସୋସାଇଟି ଲେଖିଲା ଆମର ୱିଲିୟମ୍ ଆଡମ୍, ବ୍ରିଟିଶ ଇଣ୍ଡିଆ ସୋସାଇଟି ୱିଲିୟମ୍ ଆଡମ୍, ଇଣ୍ଡିଆନ ନ୍ୟାସନାଲ ୟୁନିୟନ ଲେଖିଲା ଏଓ ହ୍ୟୁମେ, ତାପରେ ଲେଖିଲା କ'ଣ ଆମର ହଁ ଇଣ୍ଡିଆନ ନ୍ୟାସନାଲ ଆସୋସିଏସନ ଆନନ୍ଦ ମୋହନ ବୋଷ, ଇଷ୍ଟ ଇଣ୍ଡିଆନ ଆସୋସିଏସନ ଦାଦାଭାଇ ନାରୋଜୀ। ତମକୁ ପଚାରିଲା କ'ଣ ଏମାନଙ୍କ ଭିତରୁ କେଉଁଟା ମାନେ ଇନକରେକ୍ଟଲି ମ୍ୟାଚ୍ ହେଇଛି ବୋଲିକରି ପଚାରିଲା। ପ୍ରଥମ କଥା ଆମେ ଦେଖିବା କ'ଣ ନା ବ୍ରିଟିଶ ଇଣ୍ଡିଆ ସୋସାଇଟି କଥା ଦେଖିବା, କାହା କଥା କହିଲା ମାନେ ବୋଲି ପ୍ରଥମ କଥା ହେଉଛି ଆମର ଯେ ବ୍ରିଟିଶ ଇଣ୍ଡିଆନ ସୋସାଇଟି, ବ୍ରିଟିଶ ଇଣ୍ଡିଆନ ସୋସାଇଟି କଥା ଦେଖିବା। ତ ଯେତେବେଳେ ଆମେ ବ୍ରିଟିଶ ଇଣ୍ଡିଆନ ସୋସାଇଟି କଥା କହୁଛେ, ଏଇଟା କେବେ ହେଇଥିଲା, 1839 ମସିହାରେ ଫାଉଣ୍ଡେସନ ପଡ଼ିଥିଲା, କେବେ 1839 ମସିହାରେ ଫାଉଣ୍ଡେସନ ପଡ଼ିଥିଲା। ଆଉ କିଏ କରିଥିଲେ ନା ୱିଲିୟମ୍ ଆଡାମ କରିଥିଲେ, କିଏ ଥିଲେ ଇଏ ନା ରାମମୋହନ ରାୟଙ୍କର ଫ୍ରେଣ୍ଡ ଥିଲେ, ଯେଉଁଟାକି ଆମେ ଜାଣିଛେ ଠିକ୍ ଅଛି ବୋଲି କହୁଛେ। ତାପରେ ଦେଖ, ତାପରେ ଆମର କୁଆଡ଼େ ଗଲା ହଁ ଇଣ୍ଡିଆନ ନ୍ୟାସନାଲ ଆସୋସିଏସନ କଥା ଯେତେବେଳେ କହୁଛେ, କାହା କଥା କହୁଛି ନା ବୋଲେ ଇଣ୍ଡିଆନ ନ୍ୟାସନାଲ ଆସୋସିଏସନ କଥା କହୁଛେ, ଏଇଟା ବି ଆମର ଠିକ୍ ଅଛି ବୋଲେ ସୁନ୍ଦରନାଥ ବାନାର୍ଜୀ ଆମର ବିଡ଼ ଆମର ଭୁଲ ହେଲା, ଏଠି ସିଟା ଠିକ୍ ଅଛି, ସେଇଟା ଠିକ୍ ଅଛି, ବିଡ଼ ଆମର ଏଠି ଭୁଲ ହେଲା, ହେଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ଆମର ଏ ହୁମେ କଥା କହୁଛେ ରାଇଟ୍। ତ ସେଥିପାଇଁ ସିଟା ବି ଠିକ୍ ଅଛି, ଡିଟା ବି ଠିକ୍ ଅଛି, ବିଡ଼ ଆମର ଭୁଲ ହେଲା ବୋଲି କହୁଛେ। ହଉ ନେକ୍ସଟ ଦେଖିବା, ନେକ୍ସଟ ମୁଁ କ'ଣ ପଚାରିଛି ନା ତମକୁ ଏଠି ନ୍ୟୁଜ୍ ପେପର ଗୁଡ଼ାକ ଦେଇଛି, ଆଉ ତମକୁ କ'ଣ ପଚାରିଛି ନା ଏଡିଟର ଗୁଡ଼ାକୁ ତମକୁ ମ୍ୟାଚ୍ କରିବା ପାଇଁ କହିଛି, ସମାଚାର ଦର୍ପଣ, ମିରାତ ଉଲ ଆଖବର, କେଶରୀ, ତାପରେ ଦେଲା ତମକୁ କ'ଣ ନା ୟଙ୍ଗ ଇଣ୍ଡିଆ, ତାପରେ ହଁ ଏମାନଙ୍କୁ ତମକୁ କହିଛି କ'ଣ ନା ମ୍ୟାଚ୍ କରିବା ପାଇଁ କହିଛି। କାହାର ନା ଏଇ ଯେଉଁ ଏଡିଟର କିଏ କିଏ ଥିଲେ ପଚାରିଲା, କାହାର ଅଛି ଏଇ ଯେଉଁ ନ୍ୟୁଜ୍ ପେପର ଗୁଡ଼ାକର ଏଡିଟର କିଏ ଥିଲେ ବୋଲିକିରି ପଚାରିଲା। ପ୍ରଥମ କଥା ଦେଖିବା ଆମର କ'ଣ ନା ସରପଞ୍ଚ ଦର୍ପଣ କଥା ଦେଖି, ସମାଚାର ଦର୍ପଣ କଥା ଦେଖିବା, ସମାଚାର ଦର୍ପଣ କଥା ଯେତେବେଳେ କହୁଛେ, କାହା କଥା ଆମେ କହୁଛୁ ବୋଲେ ଯେତେବେଳେ ଆମେ ସମାଚାର ଦର୍ପଣ କଥା କହୁଛେ, ସମାଚାର ଦର୍ପଣର ପ୍ରତିଷ୍ଠାତା କିଏ ଥିଲେ, ଏଇଟା ଗୋଟେ ବେଙ୍ଗଲୀ ନ୍ୟୁଜ୍ ପେପର ଥିଲା ବୋଲି ଆମେ ଜାଣିଛେ ରାଇଟ୍। ଏଇଟା ଆମର କ'ଣ ନା ବେଙ୍ଗଲୀ ନ୍ୟୁଜ୍ ପେପର ଥିଲା ଗୋଟେ, ଆଉ ତାର ଏଡିଟର କିଏ ଥିଲେ ନା ମାର୍ସମ୍ୟାନ୍ ଥିଲେ, ସମାଚାର ଦର୍ପଣର ଏଡିଟର କିଏ ଥିଲେ ଯେ
मार्क्समैन थिले समाज दर्पण एडिटर ताहले एक उमर चारि होबार अछि। प्रथम कथा कौन कहली ना एक उमर चारि होबार अछि, ठीक अछि। द्वितीय कथा में जानी कौन ना जितना आम केशरी कथा कहूचे केशरीटा क्या तिलक को दौचे केशरी तो देख सी कि आम दुई होगा यंग इंडिया कथा जो कहे क्या कथ कहे मैंने फिले जो यंग इंडिया कथ कहे यंग इंडिया क्या गांधीजी सहित जड़ित तो डी की तीन होबार अच्छे कौन ना डी की तीन होबार अच्छे ताहले ऑप्शन डीटा हूँ मोर ठीक आंसर हे जना पड़ा कौन कहली ऑप्शन डीटा मोर ये ठीक आंसर हम तो यही जो घटना गुड़ाक जो न्यूज पेपर गुड़ाक पूरा मन रखीदार न्यूज पेपर गुड़ाक तार एडिटर गुड़ाक तार घटना गुड़ाक केड़ा होता कौन जमी कह समाज दर्पण मार्क्समैन मीरातुल अखबार राजा राममोहन राय केशरी कथा कहले बालगंगाधर तिलक आउ यंग इंडिया कथा कहले एम के गांधी आम यंग इंडिया सहित जड़ित थिले लिखे आम कहे क्लीयर ये तापर यहाँ टिके क्वेश्चन टा टे कौन ना डाउट टिके लगुच इटा कौन बेक यहाँ मोहम्मद नगर डेन्टल कॉलेज अलीगढ़ यहाँ टिके इग्नोर कर ऑप्शन बी टा टिके इग्नोर कर मोर ऑप्शन बी टा टिके इग्नोर गोटे पर देखिए बोले क्वेश्चन टिके डाउट डाउट होती है टिके इग्नोर कर पर देखिए मोर टिके पर देखिए क्वेश्चन टा मैंने टाइपिंग कलर टिके मिस होती जना पड़नी हाउ एम भर कौन पचारा ना करेक्टली अरेंज करा कहे से इवेंट गुटाक ब्रह्म समाज तापर लिखे आप कौन मद्रास महाजन सेवा आर्य समाज तापर देती कौन तुम मद्रास महाजन सभा ब्रह्म समाज आर्य समाज तापर देती ब्रह्म समाज आर्य समाज मद्रास महाजन सभा ना मैंने कौटा क्या बोल कि पचारा एम भितर सिक्वेन्सटा एरेज करने को ना ये इवेंट गुड़ाक एरेज करने कही कौटा के प्रथम कौन पे आम जाने ब्रह्म समाज प्रथम तापर जाने आर्य समाज तापर मद्रास महाजन सभा होता रईट आग हूँ ब्रह्म समाज तापर आर्य समाज तापर मद्रास महाजन सभा तो बाध्य ये इवेंट गुड़ा टी टाइमलाइन टिके मन रखापी नेक्स्ट देखिया नेक्स्ट कौन पचारा ना ये जो रिवोल्ट गुड़ाक मोस्टली ट्राइबल रिवोल्ट गुड़ाक या तुम कही कौन एरेंज करने परीक्षा से कौन करलरेडी से कौन परीक्षा से कौन ना ये मैच करवाई जो कौन कह मैंने जो रिवोल्ट गुड़ाक लोकेशनटा कौटी हो लोकेशन गुड़ाक द्वितीय कथा से कौन पचार रिवोल्ट सहित तार फाउंडर गुड़ाक भी नहीं कर क्वेश्चन आम पचारे रईट प्रथम कथ देख मोफला कथ जी कह मोफलाटा कौटी पे मोफला हूँ केरला रईट मोफला कथ जो कहे मोफलाटा कौन ना केरला मोफलाटा तेल एक तो एक हम एक हे प्रथम दुईटा भितर कौटा आम हम बोल कौ द्वितीय कथ देखिए पावना रिवोल्ट कथ देखा क्या कथा कौन आम पावना रिवोल्ट कथ देखा पावनाड आमर गोटे पिजाण मानक अपराइजिंग गोटे कहीपरिया पावना रिवोल्ट आम कौन ना गोटे मैंने गोटे कौन पिजाण मानक अपराइजिंग गोटे पावनाड गोटे बांग्लादेशी अच्छे तालोले पावना आम कौन बेंगल हम पावना जब बेंगल है कौन है बोले अप्सन यहाँ ही मोर ठीक है रईट मोफला कहली केरला पावना कहली कौन आम बेंगल कथ कहली रईट एका मुमेंट हूँ अवधे आउ बिर्सा मुंडा आम कौटी ना बिहार में रिवोल्ट कर तो ये जो जिनस गुड़ाक रईट क्या कौटा होता या बेसिक टिके जाणीटा जरूरी टिके कौन पाए ना या बेस करके परीक्षा क्वेश्चन आसे मोर टार्गेट कौन लाइक लिमिटेड क्वेश्चन करी भी जमी कौन ना टे अधिक सारा जमी कनसेप्ट जमी क्लीयर कर आज जाने लेवल टे जाणी ऊपर टे सब पूरा इजी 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 होना टे नुआ टे जिन कर ना पिला भाव कौन जे लाइक सब तो मुझे जाँची सब मोर ठीक हो कि मोर आज टार्गेट यहाँ था टे जमी क्वेश्चन लेवल को बढ़े टे ताकि जो जिनसा कौन परीक्षा आसी पारे आसे भी जोटा सिलेबस अच्छी से सब जगह तुमको कवर करा पड़ो बाध्य जिनसा है कहली मोफला केरला पापना हूँ बेंगल एका हूँ अवध बिर्सा मुंडा रिवोल्ट हूँ बिहार ये जो ट्राइबल रिवोल्ट गुड़ाक सिक्वेंस पचारे नेक्स्ट दि ऑब्जेक्टिव ऑफ दि आईएनसी एट इट्स फाउंडेशन वेयर तुम पचारा कौन इंडियन नेशनल कांग्रेस मुख्य लक्ष्य कौन थी लिखकर पचारा प्रथम कौन प्रथम लिखला आम फ्रेंडली कंटाक्ट एमंग दि वर्कर इन दि डिफरेंट पार्ट ऑफ दि कंट्री प्रथम स्टेटमेंट द्वितीय लिखला कौन ना जो रेस क्रीड हिसाब से जो प्रिजुड्यूस जो अच्छी डिफरेन्स जो अच्छी आम कौन करें हटेबा तृतीय लिखला प्रमोशन ऑफ पब्लिक इंटरेस्ट थ्रो मेथड टू बी डिटरमाइन द इंडियन पॉलिटिशियन माने पब्लिक इंटरेस्ट को हम प्रमोट करिबा तापर प्रमोशन ऑफ इंटीमेट कांटेक्ट विद द ब्रिटिश गवर्नमेंट आउ ब्रिटिश गवर्नमेंट सहित भलो संपर्क रखिबा आउ भलो संपर्क रखिकी से किसीटा कनसेसन आने कनसेसन मैंने किसीटा मैंने रिक्वेस्ट कर कौन रिक्वेस्ट करें यही प्रोविजन गुड़ाक मुझे दिओ लिखी यही पॉलिसी गुड़ाक तुम इम्प्लीमेंट कर लिखी ए सब गुड़ाक दबा कि लिखकर पचारा तो तुमको पचारा कौन तुमको पचारा ए मानक भितर क्या कथा कहे ना इंडियन नेशनल कांग्रेस फाउंडेशन रे मेजर एम कौन थी ओबियस कथा पहले प्रथम कथा कौन आम फ्रेंडली कंटाक्ट रखा क्या ना आम देशर अलग अलग लोक सहित ठीक अच्छे
ରେସ୍ କଥା କୁହ କିମ୍ବା କ୍ରିଡ୍ କଥା କୁହ, ଏ ହିସାବରେ ପ୍ରିଜୁଡିସନ୍ ଆମେ ହଟେଇ ଦେବା। ଚତୁର୍ଥ ଠିକ୍ ଅଛି, ବ୍ରିଟିଶମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଠିକ୍ ଅଛି। ବାକି ଆମର ଇଣ୍ଡିଆନ୍ ପଲିଟିସିଆନ୍ରେ ମେଥଡ୍ ସେମାନେ ଡିଟର୍ମାଇନ୍ କରିବା ସେମିତି କିଛି ବିଲକୁଲ କିଛି ସେମାନେ କହିନାହାନ୍ତି। ସେଥିପାଇଁ ଆନ୍ସର୍ ହେଉଛି 1, 2, 4 ଆମର ଠିକ୍ ଅଛି, 3 କ'ଣ କହିଲି, 3 ଆମର ଭୁଲ ଅଛି ବୋଲିକିରି କହିଲି କ୍ଲିଅର୍ ଏତିକି। ତାପରେ କ'ଣ ପଚାରିଲା ଏଠି ନା, ଆମେ ଜାଣିଛେ କ'ଣ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ଟା ଆମେ ଜାଣିଛେ କ'ଣ ନା, ବମ୍ବେରେ ହେଲା, ରାଇଟ୍। ଆମେ କ'ଣ ଜାଣିଛେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ଟା ବମ୍ବେରେ ହେଲା। ତୁମକୁ କ'ଣ ପଚାରିଲା ନା, ବମ୍ବେରେ ସେସନ୍ଟା ହେବାର କାରଣ କ'ଣ ବୋଲିକିରି ପଚାରିଲା। କହିଲା କ'ଣ ନା, ଆଗରୁ ଏକ୍ଚୁଆଲି ପୁନାରେ ସେସନ୍ଟା ହେବାର ଥିଲା, ମାନେ ଷ୍ଟାର୍ଟିଂ ସେସନ୍ଟା, କିନ୍ତୁ ସେମାନେ କ'ଣ କଲେ, ପୁନାରୁ ବମ୍ବେରେ ସେମାନେ କଲେ। ତୁମକୁ ପଚାରିଲେ ଯେ ପୁନାରୁ ବମ୍ବେ ସିଫ୍ଟ କରିବାର ପ୍ରଥମ ମାନେ କାରଣ କ'ଣ ଥିଲା, ପ୍ରଥମ କାରଣ ଲେଖିଲା କ'ଣ ନା, ଅପସନ୍ ଏ ଦେଖିଲା କ'ଣ ନା, ଲିଡର୍ ଅଫ୍ ଦି ବମ୍ବେ ପ୍ରେସିଡେଣ୍ଟ ଆସୋସିଏସନ୍ ସେମାନେ ଏଗେନ୍ଷ୍ଟ ଥିଲେ ଯେ ସେମିତି କରନି ବୋଲିକିରି। ବମ୍ବେର ଗଭର୍ଣ୍ଣର୍ଟା ଏଓ ହ୍ୟୁମେକୁ ଏଗ୍ରି କଲା ଯେ ପ୍ରେସିଡେଣ୍ଟ କଂଗ୍ରେସ ସହ କରିବା ପାଇଁ, ଆଉ ବମ୍ବେଟା କ୍ୟାପିଟାଲ ଥିଲା ପ୍ରେସିଡେନ୍ସିର ସେଥିପାଇଁ ନା। ପୁନାରେ ଗୋଟେ ପ୍ଲେଗ୍ ଗୋଟେ ହେଲା, ଲାଇକ୍ ଯେଉଁ ପ୍ଲେଗ୍ ଆଉଟବ୍ରେକ୍ କାରଣର ପୁନାରେ ଏଇ ଜିନିଷଟା କରାଗଲା। ଓଭିଏସ୍ କଥା ବୋଲେ କ'ଣ, 1878 ପୁନାରେ କ'ଣ ପ୍ଲେଗ୍ ଚାଲିଥିଲା, ରାଇଟ୍। 1878 ପୁନାରେ ଆମର ପ୍ଲେଗ୍ ଚାଲିଥିଲା, ଆଉ ପ୍ଲେଗ୍କୁ କ'ଣ, ଆମର ଯେଉଁ ପୁନାରେ ପ୍ଲେଗ୍ ହେବା କାରଣରୁ ବମ୍ବେକୁ ଆମେ ମିଟିଂଟା ସିଫ୍ଟ କରିଥିଲେ, ଜାଣିଛ। ଆଉ ଯେଉଁ ଆମର ପଚାରେ କ'ଣ ମାନେ କିଏ ଥିଲେ ପ୍ରେସିଡେଣ୍ଟ, WC ବାନାର୍ଜୀ ତାର ପ୍ରେସିଡେଣ୍ଟ ଥିଲେ। ଆଉ ପୁନାରୁ ବମ୍ବେ ସିଫ୍ଟ କରିବାର ମୁଖ୍ୟ କାରଣ ହେଉଛି କ'ଣ ନା, ପ୍ଲେଗ୍ ବ୍ୟାପିଥିଲା ପୁନାରେ, କ୍ଲିଅର୍ ଏତିକି ହେଲା। ନେକ୍ସଟ କ'ଣ କଥା ପଚାରିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ ୱାଇଡ୍ ଆକ୍ସେପ୍ଟାନ୍ସ ଇନିସିଆଲି ଏବଂ ଇନିସିଆଲି ବା ତା'ର ଷ୍ଟାର୍ଟିଂ ଫେଜ୍ରେ ବା ଆରମ୍ଭ ଫେଜ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର କେଉଁଠି ଅଧିକ ଚାଲିଥିଲା, ପିଜାଣ୍ଟସ୍ ଆଣ୍ଡ ୱାର୍କିଂ କ୍ଲାସ୍ ପ୍ରଥମ ଷ୍ଟେଟମେଣ୍ଟ ଲେଖିଲା, ଦ୍ୱିତୀୟ ଲେଖିଲା କ'ଣ ଲ୍ୟାଣ୍ଡଲର୍ଡ଼ମାନଙ୍କ ସହିତ, ତୃତୀୟ ଲେଖିଲା ଏଜୁକେଟେଡ୍ ମିଡ଼ିଲ୍ କ୍ଲାସ୍, ଚତୁର୍ଥ ଲେଖିଲା ବିଜନେସ୍ ମ୍ୟାନ୍। କ'ଣ ଆସିଲେ ଆସିବୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ ୱାଇଡ୍ ଆକ୍ସେପ୍ଟାନ୍ସ ଇନିସିଆଲି ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଠାରେ ଇନିସିଆଲି କେଉଁମାନଙ୍କର ଦ୍ୱାରା ଅଧିକ ଟିକେ ମାନେ ଗୁରୁତ୍ୱ ଦେଲେ ବା ଅଧିକ ମାନେ ପଚାରିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ପଚାରିଲା। ପ୍ରଥମେ ଲେଖିଲା ଆମର କ'ଣ ଯେ ପିଜାଣ୍ଟସ୍ ଆଣ୍ଡ ୱାର୍କିଂ କ୍ଲାସ୍ମାନଙ୍କର ଦ୍ୱାରା, ଦ୍ୱିତୀୟ ଲେଖିଲା ଲ୍ୟାଣ୍ଡଲର୍ଡ଼ମାନଙ୍କ ଦ୍ୱାରା, ତୃତୀୟ ଲେଖିଲା ଏଜୁକେଟେଡ୍ ମିଡ଼ିଲ୍ କ୍ଲାସ୍ ଦ୍ୱାରା, ଚତୁର୍ଥ ଲେଖିଲା ବିଜନେସ୍ମ୍ୟାନ୍ଙ୍କ ଦ୍ୱାରା। ଓଭିଏସ୍ କଥା ବୋଲେ କ'ଣ, ଲାଇକ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଇନିସିଆଲି କେଉଁମାନଙ୍କ ଥିଲା ନା, ଏଜୁକେଟେଡ୍ ମିଡ଼ିଲ୍ କ୍ଲାସ୍ମାନଙ୍କର ଅଧିକ ସେମାନେ ଗୁରୁତ୍ୱ ଦେଉଥିଲେ, ଆଉ ଏଜୁକେଟେଡ୍ ମିଡ଼ିଲ୍ କ୍ଲାସ୍ମାନଙ୍କଠୁ ହିଁ ଆମେ INCଟାକୁ ଏଷ୍ଟାବ୍ଲିଶ୍ କଲେ ବୋଲି କହୁଛେ। ନେକ୍ସଟ ବନ୍ଦେ ମାତରମ୍ଟା ଗୋଟେ ଆମର କ'ଣ ଜାଣିଛେ ନା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍ରେ ଆମେ ବନ୍ଦେ ମାତରମ୍ ଆମେ ଗାନ କରିଥିଲେ, 1886 ମସିହାରେ, 1892 ମସିହାରେ, 1896 ମସିହା, 1904 ମସିହା। ଟିକେ ଲାଇଟ୍ ଟିକେ କର ବାପୁ, କୋଶ୍ଚିନ୍ର ଲେବେଲ୍ ଟିକେ ଜାଣି ଜାଣି ଟିକେ ପ୍ରଥମ କିଛିଟା ବଢ଼େଇକି ଟିକେ ଆଣିଥିଲି, ଆଉ ଟାଇମ୍ ଟିକେ ଲାଗି ସେ କୋଶ୍ଚିନ୍କୁ ବାହାର କରିବାରେ, କାହିଁକିନା ମାନେ ୟୁଜୁଆଲି ଷ୍ଟାଣ୍ଡାର୍ଡ଼ ବହିରେ ଡାଇରେକ୍ଟଲି ସେ କୋଶ୍ଚିନ୍ ନ ମିଳିପାରେ, ତ ସେଥିପାଇଁ ଲାଇଟ୍ ଟିକେ କରିବାର ଅଛି। ସାଙ୍ଗ ପିଲା ଟିକେ ନ ହେଲେ କ'ଣ ଯେ ମାଷ୍ଟର ଟିକେ କଷ୍ଟ ଲାଗେ ଟିକେ, ଯେମିତି ଯେତେ ଅଧିକ ପିଲା ହେବେ ଭଲ ଲାଗିବ ଯେ ହଁ ପିଲା ଦେଖିଲେ ଆଇ ଲେଲିକି ଇଣ୍ଟରେଷ୍ଟେଡ଼ ଅଛ ଦେଲିକିରି, ଯଦି ପିଲା ନ ହେଲେ ଅଟୋମେଟିକ୍ କୋଶ୍ଚିନ୍ ଲେଭେଲ୍ଟା ଇଜିଂ କରିଦେବା, କିଛି ଫରକ କିଛି ପଡ଼ୁନି। ତୁମକୁ ହେଉଛି କ'ଣ ଟିକେ ପିଲା ଟିକେ ଦେଖିବାର ଅଛି କ୍ଲାସ୍କୁ ଟିକେ। ବନ୍ଦେ ମାତରମ୍ ଅଛି ଫାଷ୍ଟ ସଙ୍ଗ୍ ଏଟ୍ ଦି ସେସନ୍ ଅଫ୍ ଦି INC, କେବେ ଆମେ ବନ୍ଦେ ମାତରମ୍ ଗାନ କରିଥିଲେ। ଓଭିଏସ୍ କଥା ପିଲେ 1896 ମସିହାରେ କଂଗ୍ରେସର କ'ଣ ନା, 12th ଆନୁଆଲ୍ ସେସନ୍ରେ କିଏ ଗାଇଥିଲେ ନା, ରବୀନ୍ଦ୍ରନାଥ ଟାଗୋର ଆମର ଗାଇଥିଲେ। କେବେ 1896 ମସିହାରେ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ର ଗାନ ହେଇଥିଲା ବୋଲିକରି ଆମେ କହୁଛେ। ନେକ୍ସଟ ମ୍ୟାଚ୍ ଦି ଫଲୋଇଂ, କ'ଣ ପଚାରିଲା ନା, ଗଭର୍ଣ୍ଣର ଜେନେରାଲଙ୍କର କିଛି ସିକ୍ୱେନ୍ସ କିଛି ଦେଇଛି, ଆଉ ତୁମକୁ ପଚାରିଲା କ'ଣ, ତୁମକୁ ପଚାରିଲା ଏଠି ଏଇ ଯେଉଁ ଗଭର୍ଣ୍ଣର ଜେନେରାଲମାନଙ୍କର ମାନେ ମ୍ୟାଚ୍ କରିବାକୁ କହିଲା, ଲର୍ଡ କର୍ଣ୍ଣୱାଲି, ଲର୍ଡ ଡାଲହାଉସି, ତାପରେ ଲର୍ଡ ୱେଲେସ୍ଲି, ଲର୍ଡ ବିଲିୟମ୍ ମେଣ୍ଟିକ, ଏମାନଙ୍କ ଭିତରୁ କିଏ କେବେ ଆସିଥିଲା ବୋଲି କହିଲା। ଟିକେ ଖାଲି ଗେଷ୍ଟ ଟିକେ ମାନେ ବି କହିଦେଇପାରିବେ ବୋଲେ କ'ଣ ନା, ବିଲିୟମ୍ ମେଣ୍ଟିକ ଆମର କେବେ ଆସିଥିଲେ କୁହ, ବିଲିୟମ୍ ମେଣ୍ଟିକ ଆମର 1828 ଆଡ଼କୁ, 1828ରୁ 1833-34 ଯାଏଁ ବିଲିୟମ୍ ମେଣ୍ଟିକ ଥିଲେ। ତାହେଲେ ଦେଖ, ଡି କି ଆମର ଓଭିଅସ୍ଲି 3 ହେବାର ଅଛି, ରାଇଟ୍, ଡି କି 3 ହେବାର ଅଛି। ଡି କି 3 ବୋଲେ କେଉଁଟା ନା, ବିଡ଼ ହେଇପାରିବ କିମ୍ବା ଡିଡ଼ ହେଇପାରିବ, ତ ଡି କି 3 ଯଦି କହିଲି ବୋଲେ। ନେକ୍ସଟ ଦେଖିବା ଲର୍ଡ଼ ଡାଲହାଉସି କଥା ଯଦି କହିବା, ମାନେ 1848 ଆଡ଼କୁ ଲର୍ଡ଼ ଡାଲହାଉସି ଥିଲେ, ମାନେ ବି କି ଆମର 4 ହେବାର ଅଛି, ରାଇଟ୍। ଦେଖ ଏଠି ବି କି 4 ମାନେ ଡିଟା ହିଁ ହେଇପାରିବ, ଆନ୍ସର୍ ହେଲା କ'ଣ, ଡିଟା ଆମର ଜଣାପଡ଼ିଲା। କ'ଣ କହିଲେ, ବି କି 4 ହେଇଗଲା ବେଲେ, ତାପରେ ଆମର କ'ଣ କହିଲେ ନା, ଡି କି ଆମର 2 ହେଇଗଲା, ବାକି ଦୁଇଟା ଅଟୋମେଟିକ୍ ଆମକୁ ଜଣାପଡ଼ିଯାଉଛି, ରାଇଟ୍। ଆଗେ କର୍ଣ୍ଣୱାଲିସ୍, ତାପରେ ୱେଲେସ୍ଲି ଆଇଥିଲେ, ରାଇଟ୍, ଆଗେ କର୍ଣ୍ଣୱାଲିସ୍ ଆଇଥିଲେ, ତାପରେ ଆମର କ'ଣ ନା, ୱେଲେସ୍ଲି ଆଇଥିଲେ। ତାହେଲେ କ'ଣ ଆମର, ଲର୍ଡ଼ କର୍ଣ୍ଣୱାଲିସ୍ 1786 ମସିହାରେ ଆଇଥିଲେ, ୱେଲେସ୍ଲି ଆମର 1798 ମସିହାରେ ଆଇଥିଲେ, ସେଥିପାଇଁ ଡିଟା ହେଉଛି କଥା। ଲାଗୁନି ବାପା, ଡିସେମ୍ବରରେ ହେଲା ଭଳିଆ ଲାଗୁନି ପରୀକ୍ଷା, ମୋଷ୍ଟ ପ୍ରୋବାବ୍ଲି ଜାନୁଆରୀ ମାସରେ ସେମାନେ ପରୀକ୍ଷା କରିପାରନ୍ତି, ହେଲା, ଜାନୁଆରୀ ମାସରେ ସେମାନେ ପରୀକ୍ଷା କରିପାରନ୍ତି, ଡିସେମ୍ବର ମାସରେ ଲାଗୁନି ପରୀକ୍ଷା ହେଲା ଭଳିଆ। ନେକ୍ସଟ କ'ଣ ପଚାରିଲା, ଦି ଷ୍ଟେଟ୍ ଅଫ୍ ଝାନ୍ସି ୱାଜ୍ ମେଡ୍ ଏ ପାର୍ଟ ଅଫ୍ ଦି ବ୍ରିଟିଶ ଏମ୍ପାୟାର, କ'ଣ ଲେଖିଲା ନା, ଆମର ଝାନ୍ସିଟା ଆମେ ବ୍ରିଟିଶ ଏମ୍ପାୟାରର ପାର୍ଟ ଆମେ କରିଦେଲେ। ତୁମକୁ ପଚାରିଲା ତାକୁ ଆମେ କେବେ କଲେ ବା କେଉଁ ହିସାବରେ କଲେ,
ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ନେଇକରି, ନା ସବସିଡିଆରି ଆଲାଏନ୍ସକୁ ନେଇକରି, ନା ମେୟଙ୍କର ସେଟଲମେଣ୍ଟ ନେଇକରି, ନା ଗଙ୍ଗାଧର ରାଓ ଏଗେନଷ୍ଟରେ ଲଢ଼େଇ କରିକରି, ତମକୁ ପଚାରିଲା କ'ଣ ନା ବ୍ରିଟିଶ ଏମ୍ପାୟରଟା ଆମର ଝାନ୍ସିର କୋଶ୍ଚିନ୍ ଟଫ୍ ରହିଲେ ପିଲା ଆସିକି ପଳେଇଛି। ହଁ ପରା ବାପା, କୋଶ୍ଚିନ୍ ଲେବେଲ୍ଟା ଟିକେ ବଢ଼େଇ ଦେଲେ ପିଲା ପଳାଉଛନ୍ତି ପୁରା, ଆଉ ଟିକେ ସବୁବେଳେ ଇଜି ଇଜି କଲେ ମଜା ଲାଗୁନି। ମାନେ ମୋତେ ଲାଗିଲା ସେମ୍ ଜିନିଷ କେତେ ଆମେ କରିବା ଲାଗି ଲାଗିଲା। ତ ବେଷ୍ଟ ମାନେ କ'ଣ ଯେ ଟିକେ ଚେଷ୍ଟା କଲି ଟିକେ ଲେବେଲ୍ ଟିକେ ବଢ଼ାଇବା ପାଇଁ, ଟିକେ କୋଶ୍ଚିନ୍ କର, ଜାଣ ଜିନିଷ ଗୁଡ଼ା ଟିକେ ଡିପ୍ଲି ଟିକେ ପଢ଼, ଆଉ ଏଗୁଡ଼ାକ ଟିକେ ପଢ଼ିଲେ ହିଁ କରିପାରିବ, ଡିପ୍ଲି ପଢ଼ିଲି ଯାଇକରି ହେଲା। ଆଉ ଯେଉଁ ଏକ୍ଜାମ୍ ଯେଉଁମାନେ କ୍ଲିୟର୍ କରନ୍ତି ପିଲେ ସେଇ ଲେବେଲ୍ରେ ପାଠ ପଢ଼ନ୍ତି ସେମାନେ। ତ ଟିକେ ତୁମକୁ ସେଲ୍ଫ ଷ୍ଟଡି କରିବାର ଅଛି, ଭଲରେ ଟିକେ ପାଠଗୁଡ଼ା ଟିକେ କଭର କରିବାର ଅଛି, ତେବେ ଯାଇକି ସେ ଜିନିଷଗୁଡ଼ାକ ହେଇପାରିବ। ଆଉ ଆନ୍ସର୍ କ'ଣ ହେବ, ଦି ଷ୍ଟେଟ୍ ଅଫ୍ ଝାନ୍ସି, ଓଭିୟସ୍ କଥା ପିଲେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ରାଇଟ୍। ଝାନ୍ସିଟାକୁ ଆମେ ଯେଉଁ କ'ଣ କଲେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜର ପାର୍ଟ କଲେ ୟୁଜିଂ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ରାଇଟ୍। ନେକ୍ସଟ ଏମାନଙ୍କ ଭିତରୁ ଇଭେଣ୍ଟ ଗୁଡ଼ାକ ପଚାରିଲା କ'ଣ ପିଲେ, କେଉଁଟା କେବେ ଆସିଥିଲା ବୋଲିକିରି ପଚାରିଲା। ଏମାନଙ୍କ ଭିତରେ କ'ଣ କଲେ ନା କେଉଁଟା କେବେ ହେଇଥିଲା, ପ୍ରଥମ କଥା ମୁଁ ଜାଣିଛେ କ'ଣ ନା ରେଗୁଲେଟିଂ ଆକ୍ଟ କଥା ଜାଣିଛେ। ରେଗୁଲେଟିଂ କ'ଣ କଲା ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଫେୟାର ଆମର କ'ଣ ନା ରେଗୁଲେଟିଂ, ସମସ୍ତଙ୍କର ନାଁ ଥରେ ଧରନ୍ତୁ, ସ୍ୱାଗତିକା ଦିଦି ଧରିଲି ପରା ମା, ଶୁଭମ ବାବୁ ନାଁ ଧରିଲି ପରା ବାପା, ସନ୍ତୋଷ ବାବୁ, କୌଳେଶ ବାବୁ, ତାପରେ ଆମର କ'ଣ ଯେ ହିମାଂଶୁ, ଗୁଲୁ ବାବୁ, ଆମର କ'ଣ ନା ସୁଜାତା, ଅସ୍ମିତା ଦିଦି, ଆର କେ ଗେମିଂ, ମିରିଶ ବାବୁ, ସିଲି ଦିଦି, ସବ୍ୟସାଚୀ ବାବୁ। ହଉ ଆନ୍ସର କ'ଣ ହେବ, କନସିଡ଼ର ଦି ଫଲୋଇଙ୍ଗ ଆକ୍ଟ, ଏ ଆକ୍ଟ ଗୁଡ଼ାକ କନସିଡ଼ର କରିବାକୁ ହେଲା। ପ୍ରଥମେ ଲେଖିଲା ପିଟ୍ସ ଇଣ୍ଡିଆ ଆକ୍ଟ, ଦ୍ୱିତୀୟ ଲେଖିଲା ଆମର କ'ଣ ଇଣ୍ଡିଆନ କାଉନସିଲ ଆକ୍ଟ, ରେଗୁଲେଟିଂ ଆଣ୍ଡ ଚାର୍ଟର ଆକ୍ଟ, କେଉଁଟା କେବେ ହେଇଥିଲା। ଫାର୍ଷ୍ଟ କଥା ଆମ ଦେଖ, ପ୍ରଥମ କଥା ଯଦି ଦେଖିବା ଯଦି ବେଲେ ଆମେ କ'ଣ ଜାଣିଛେ କ'ଣ ରେଗୁଲେଟିଂ ଆକ୍ଟ କଥା ଜାଣିଛେ, ରେଗୁଲେଟିଂ ଆକ୍ଟ କେବେ ହେଇଥିଲା, 1773 ମସିହାରେ ରେଗୁଲେଟିଂ ଆକ୍ଟ ହେଇଥିଲା। ତାହେଲେ କ'ଣ ନା ରେଗୁଲେଟିଂ ଆକ୍ଟ ଆଗେ ହେଇଥିବ, 1773 ମସିହାରେ ରେଗୁଲେଟିଂ ଆକ୍ଟ ହେଇଥିବ। ତାପରେ କ'ଣ କହିଲେ ନା ପିଟ୍ସ ଇଣ୍ଡିଆ ଆକ୍ଟ ଆଇଲା, କେବେ ହେଲା ପିଟ୍ସ ଇଣ୍ଡିଆ ଆକ୍ଟ, 1784 ମସିହାରେ ଆମର ପିଟ୍ସ ଇଣ୍ଡିଆ ଆକ୍ଟ ଆଇଲା, କ୍ଲିୟର ହେଇଗଲା। ତ ପ୍ରଥମେ ହେଉଛି ରେଗୁଲେଟିଂ ଆକ୍ଟ, ତାପରେ ହେଲା କ'ଣ ପିଟ୍ସ ଇଣ୍ଡିଆ ଆକ୍ଟ, ମାନେ 3 ପରେ 1 ଆଇବ ବୋଲେ 3 ପରେ 1 20 ଆଇଛି, ଅପସନ୍ ଏରେ ଆଇଛି। ଆନ୍ସର ହେଲା କ'ଣ ନା 3 ପରେ 1 ଆମର, ଠିକ୍ କଲେ ନା ଭୁଲ କହିଲା ଆମର, ହଁ ଠିକ୍ ତ କହିଲା, କ'ଣ 3 1 ତାପରେ 2 4 ଜଣାପଡ଼ିଲା। କ'ଣ କହିଲି, ମୋ ନାଁ ଆଜିକାଲି ଧରୁନାହାନ୍ତି ଆପଣ ବିଲକୁଲ। ଆରେ ମା, ନା ନା ଧରିଲେ ଭଲ କି ମା, ନା ଧରିବା ନାହିଁ ନା ପିଲାମାନଙ୍କର। ଆନ୍ସର ହେଲା କ'ଣ ବୋଲେ 3 1 2 4 ହେଲିକିରି ସିକ୍ୱେନ୍ସ ଆମର ହେଇପାରିବ, ଠିକ୍ କ୍ଲିୟର ଏତିକି। ହଉ ନେକ୍ସଟ ଦେଖିବା କ'ଣ, ୱିଥ୍ ରେଫରେନ୍ସ ଟୁ ଦି କଲୋନିଆଲ ରୁଲ୍ ଇନ୍ ଇଣ୍ଡିଆ, ଏମାନଙ୍କ ଭିତରୁ କେଉଁଟା ସବସିଡିଆରି ଆଲାଏନ୍ସର ଫିଚର ନାହିଁ ହେଲିକିରି କହିଲା। ତମକୁ କହିଲା କ'ଣ, ଏମାନଙ୍କ ଭିତରୁ କେଉଁଟା ଆମର ସବସିଡିଆରି ଆଲାଏନ୍ସର ଫିଚର ନାହିଁ। ପ୍ରଥମେ ଲେଖିଲେ କ'ଣ, ସବସିଡିଆରି ଆଲାଏନ୍ସଟାରେ ହିସାବରେ ଫିଚର ନାହିଁ ପଚାରିଛି, କେଉଁଟା ନାହିଁ। ମାନେ ଦେଖ, ଗୋଟେ କ୍ୱେଶ୍ଚିନ୍ ତମେ କରିବ, ସବସିଡିଆରି ଆଲାଏନ୍ସର କନ୍ସେପ୍ଟ ପୁରା କ୍ଲିୟର ହେଇଯିବ ରାଇଟ୍, ଗୋଟେ କ୍ୱେଶ୍ଚିନ୍ରେ କନ୍ସେପ୍ଟ ପୁରା କ୍ଲିୟର ହେଇଯିବ। କ'ଣ ଲେଖିଲା ପ୍ରଥମ, ନାଇଁ ସବସିଡିଆରି ବ୍ରିଟିଶ ଆର୍ମି ୱାଜ୍ ଟୁ ବି ମେଣ୍ଟେଣ୍ଡ ଇନ୍ ଦି ଇଣ୍ଡିଆନ୍ ଷ୍ଟେଟ୍। ପ୍ରଥମେ ଲେଖିଲା କ'ଣ, ଆମର ଯେଉଁ ଗୋଟେ ବ୍ରିଟିଶ ଆର୍ମିର ଗୋଟେ ସବସିଡିଆରି ଗୋଟେ ଆମେ ମେଣ୍ଟେନ୍ କରିବା, ପ୍ରଥମ ଷ୍ଟେଟମେଣ୍ଟ ଲେଖିଲା। ଦ୍ୱିତୀୟ ଲେଖିଲା କ'ଣ, ନା ଦି ଡିଟର୍ମିନେସନ୍ ଅଫ୍ ଦି ଏକ୍ସପେନ୍ସେସ୍ ଇନକ୍ଲୁଡ୍ ଅନ୍ ଦି ସବସିଡିଆରି ବ୍ରିଟିଶ ଆର୍ମି, ଇଣ୍ଡିଆନ୍ ଷ୍ଟେଟ୍ମାନେ ତାକୁ ପେ କରିବେ। ତାପରେ ଇଣ୍ଡିଆନ୍ ଷ୍ଟେଟ୍ରେ ବ୍ରିଟିଶ ରେସିଡେଣ୍ଟ ଗୋଟେ ରଖାଯିବ ତା'ର କ୍ୟାପିଟାଲରେ, ପ୍ରଥମ କଥା। ଦ୍ୱିତୀୟ କଥା ଆମର କ'ଣ ଲେଖିଲା, ଦ୍ୱିତୀୟ କଥା ଆମର ଲେଖିଲା କ'ଣ ନା ଇଣ୍ଡିଆନ୍ ସୋଲଜର ଗୁଡ଼ାକ କୁଡ୍ ବି ୟୁଜ୍ ବାଇ ଦ କମ୍ପାନୀ କମାଣ୍ଡର, ମାନେ କମ୍ପାନୀ କମାଣ୍ଡର ମାନେ ଇଣ୍ଡିଆନ୍ ସୋଲଜରମାନଙ୍କୁ ଇନକ୍ଲୁଡ୍ କରିପାରିବେ, ୟୁଜ୍ କରିପାରିବେ। ଏମାନଙ୍କ ଭିତରେ ପଚାରିଲା କ'ଣ ନା କେଉଁ ଷ୍ଟେଟମେଣ୍ଟଟା ଫିଚର ନାହିଁ, କାହାର ସବସିଡିଆରି ଆଲାଏନ୍ସର ଫିଚର ନାହିଁ ଲେଖି କହିଲେ। ଗୁଲୁ ବାପା ମୁଁ ଖାଉଛି ତ କମାଣ୍ଡ ଦେଇପାରୁନି, ଚଳିବ ବାପା କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟାର ଆନ୍ସର କ'ଣ ଆସିବ କହୁଥିଲେ, କ'ଣ ପଚାରିଲା, ୱିଥ୍ ରେଫରେନ୍ସ ଟୁ ଦି କଲୋନିଆଲ ରୁଲ୍ ଅଫ୍ ଇଣ୍ଡିଆ, ଏମାନଙ୍କ ଭିତରୁ ଆମ ଇଣ୍ଡିଆର କଲୋନିଆଲ ରୁଲ୍ ଯେଉଁ ସବସିଡି ଆଲାଏନ୍ସ କଥା କହୁଛେ, ସବସିଡିଆରି ଆଲାଏନ୍ସର କେଉଁଟା ଫିଚର ନାହିଁ ବୋଲିକରି କହିଲା। ପ୍ରଥମ କଥା କ'ଣ ବୋଲେ, ଯେତେବେଳେ ଆମେ ସବସିଡିଆରି ଆଲାଏନ୍ସ କଥା କହୁଛେ, ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ଯେ, ଲର୍ଡ ୱେଲେସ୍ଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଫାର୍ଷ୍ଟ ଷ୍ଟେଟମେଣ୍ଟ ବୁଝାବେଳେ କ'ଣ କହିଲି। ଦ୍ୱିତୀୟ ଷ୍ଟେଟମେଣ୍ଟ ଆମେ କ'ଣ ଜାଣିଛେ ନା ଲର୍ଡ ୱେଲେସ୍ଲି କେଉଁଠି ଲଗାଇଥିଲେ, ନା ହାଇଦ୍ରାବାଦରେ ସବସିଡି ଆଲାଏନ୍ସକୁ ପ୍ରଥମ ଥର ଲଗାଇଥିଲା କହିଲା। ତମକୁ ପଚାରିଲା କେଉଁଟା ଫିଚର ନାହିଁ ବୋଲିକରି ପଚାରିଲା। ଦେଖ ପ୍ରଥମ କଥା ଯଦି ଦେଖିବା ଯଦି ମାନେ, ହଁ ଆମର ଲାଇକ୍ କ'ଣ ଇନିସିଏଟ୍ କଲେ ଡୁପ୍ଲେକ୍ସ ବାବୁ, କିନ୍ତୁ ଯେଉଁ ଇମ୍ପ୍ଲିମେଣ୍ଟ ଇଏ କଲେ ବୋଲି କହୁଛେ ଷ୍ଟେଟମେଣ୍ଟ, ସାର୍ ମୋ ନାଁ ଧରିଲେ ମୋ ଭାଉଜ ଖୁସି ହୁଅନ୍ତି ଝିଅ ପଢ଼ୁଛି ବୋଲି, ସେ କ୍ଲାସ୍ ଟାଇମ୍ରେ ବସିଥାଏ ମୋ ସହ। ଆଚ୍ଛା ଏମିତି କି ଦିଦି, ଆଚ୍ଛା ଠିକ୍ ଅଛି ଦିଦି, ଠିକ୍ ଅଛି, ଖୁସି ଲାଗିଲା ଶୁଣିକରି। ହଉ ଦେଖିବା ପିଲେ ଆମର କେଉଁ କେଉଁ ଷ୍ଟେଟମେଣ୍ଟ ଠିକ୍ ଅଛି, ଦେଖ ପ୍ରଥମ ଷ୍ଟେଟମେଣ୍ଟ ତ ଠିକ୍ ଅଛି। କ'ଣ ନା ଗୋଟେ ଆମର ଇଣ୍ଡିଆନ୍ ଷ୍ଟେଟ୍ କଥା ଯଦି କହୁଛୁ ମାନେ ବ୍ରିଟିଶ ଆର୍ମି ଗୋଟେ ଆମକୁ ମେଣ୍ଟେନ୍ କରିବାର ଅଛି, ବ୍ରିଟିଶ ଆର୍ମି ଗୋଟେ କ'ଣ ଅଛି ମେଣ୍ଟେନ୍ କରିବାର ଅଛି, ତମକୁ ତମର ଇଣ୍ଟରନାଲ୍ ଲୋକ କିଛି ଦରକାର ନାହିଁ, ତ ଷ୍ଟେଟମେଣ୍ଟ ଏଇ କଥା ଠିକ୍ ଅଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ଦେଖିବା,
ନା ଦି ଡିଟରମିନେସନ ଏକ୍ସପେନ୍ସେସ୍ ମାନେ ଏଇ ଯେଉଁ ବ୍ରିଟିଶ ଆର୍ମିର ଯେଉଁ ଏକ୍ସପେନ୍ସଟା କିଏ ଦେବ? ଓଭିୟସ୍ଲି ଇଣ୍ଡିଆନ ଷ୍ଟେଟ୍ ମାନେ ଦେବେ, ଓଭିୟସ୍ଲି କ'ଣ ଆମର ଇଣ୍ଡିଆନ ଷ୍ଟେଟ୍ ମାନେ ଦେବେ। ତାପରେ ଲେଖିଲା କ'ଣ ନା ଇଣ୍ଡିଆନ ଷ୍ଟେଟ୍ ମାନଙ୍କର ଗୋଟେ ବ୍ରିଟିଶ ରେସିଡେନ୍ସ ବି ରଖିବାକୁ ପଡ଼ିବ ବାଧ୍ୟ, ବ୍ରିଟିଶ ରେସିଡେନ୍ସ ବି ଆମର କ'ଣ ଯେ ରଖିବାକୁ ପଡ଼ିବ ବାଧ୍ୟ, କିନ୍ତୁ ଆମର କ'ଣ ନା କମ୍ପାନୀ କମାଣ୍ଡର ମାନଙ୍କ କଥା ଉପରେ ଇଣ୍ଡିଆନ ସୋଲଜର କୁଡ୍ ବି ୟୁଜ୍ଡ ବାଇ ଦି କମ୍ପାନୀ କମାଣ୍ଡର। ତାପରେ ସେମିତି କିଛି ମେନ୍ସନ୍ କରିନଥିଲେ, କିନ୍ତୁ ଫାର୍ଷ୍ଟ ତିନିଟା ଯାକ ଫିଚର ଥିଲା ବୋଲି ଆମେ କହିପାରିବା। ଆଉ ଗୋଟେ କଥା କ'ଣ ବୋଲେ ବାପା, ଜଷ୍ଟିସ୍ ପାଇଁ ଟ୍ୱିଟରରେ କ୍ୟାମ୍ପେନ୍ ଚାଲିବ ବାପା 11 ବେଳକୁ, ଟିକେ ପୋଷ୍ଟ କରିବ ବାପା ୟୁଟ୍ୟୁବରେ କଲେ କିଛି କିଏ ପଚାରିନାହାନ୍ତି, 11 ବେଳକୁ ଟ୍ୱିଟରରେ ଟିକେ ପୋଷ୍ଟ ଟିକେ କରିବ, ଦୁଇ ଦିନ ତିନି ଦିନ ଟିକେ ଲଗାତାର ଟିକେ ପୋଷ୍ଟ ହେବ ଟିକେ ଟ୍ୱିଟରରେ, ହେଲା କଲେ ଯାଇକରି ଆମର କାମ ହୋଇପାରେ। ନେକ୍ସଟ PWD ବା ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ କଥା ଯେତେବେଳେ କହୁଛେ, ବୁଝାପଡ଼ିଲା ତ? ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ କଥା ଯେତେବେଳେ କହୁଛେ, ତ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟଟା ପ୍ରଥମ ଥର ପାଇଁ କେଉଁଠି ସେଟ୍ଅପ୍ ହୋଇଥିଲା ପଚାରୁଛି। ନିଶ୍ଚୟ ନିଶ୍ଚୟ ବାପା, ମୋର ତ କ୍ଲାସ୍ ଥିବ, ବଟ୍ ପୋଷ୍ଟ କର, ମୁଁ ବି ପୋଷ୍ଟ କରି ରିସର୍ଚ୍ଚ କରିବି, ସେୟାର କର ଟିକେ ଟ୍ୱିଟରରେ ଟିକେ, ମାନେ 4 ଦିନ 5 ଦିନ ପାଇଁ। କଥା କ'ଣ, ଗୋଟେ ଦିନରେ ରହୁଛି ରହିଯିବ ନାହିଁ, ଟିକେ 4 ଦିନ 5 ଦିନ ପାଇଁ ଟିକେ ବେଳେବେଳେ ଟିକେ ରିସର୍ଚ୍ଚ କରୁଛେ ରିସର୍ଚ୍ଚ କରୁଛେ, ମାନେ ଗୋଟେ ଟ୍ରେଣ୍ଡଟା ରହୁ 4-5 ଦିନ ରହିଲେ ଯାଇକି ସେମାନେ ଜାଣିବ, ନହେଲେ ଏମିତିରେ ତ ବହୁତ ସାରା ଜିନିଷ ଟ୍ରେଣ୍ଡ ଯାଇକି ବହୁତ ସାରା ଜିନିଷ ଖସିକୁ ପଳାଉଛି। ତ ସେଥିପାଇଁ ଟିକେ କର ଟିକେ, ସେୟାର ଟିକେ କଲେ ଖୁସି ଲାଗିବ। ସାର୍ କହିବେନି କି କ'ଣ କହିବି ବାପା? ହଉ କ'ଣ ପଚାରିଲା ବେଲେ, ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ଆମର କିଏ ସେଟ୍ଅପ୍ କରିଥିଲା? ଲର୍ଡ ରିପନ, ତାପରେ ଆମର ବିଲିୟମ ବେଣ୍ଟିକ, ଲର୍ଡ ଡାଲହାଉସି, ନା ୱାରେନ୍ ହାଷ୍ଟିଙ୍ଗ, ହୁ ଇଣ୍ଟ୍ରୋଡ୍ୟୁସ୍ ଦି ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ? ବାରମ୍ବାର କହିଛ ବୋଲେ କାରଣ ନା ଲର୍ଡ ଡାଲହାଉସି କଥା କହୁଛେ, ରାଇଟ୍? 1854 ମସିହାରେ ଲର୍ଡ ଡାଲହାଉସି ପବ୍ଲିକ ୱାର୍କ ଡିପାର୍ଟମେଣ୍ଟର ଏଷ୍ଟାବ୍ଲିଶ କରିଥିଲେ। ସାର୍ ଆପଣଙ୍କର ଘର କେଉଁଠି କୁହନ୍ତୁ? ଘର ତ ପରେ ଆମର ଓଡ଼ିଶା ଭିତରେ ବାପା, ଘର ଆମର ଓଡ଼ିଶା ଭିତରେ, ରାଇଟ୍? ଆନ୍ସର ହେଉଛି କ'ଣ ମନେ ପିଲେ, କାହା କଥା ଆମକୁ କହୁଛି, ଏକକୁ ନିଅ ଜଲ୍ଦି, ଏକକୁ ନିଅ। ଆଉ ଲର୍ଡ ଡାଲହାଉସି ଆମର ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ କରିଥିଲେ। ନେକ୍ସଟ କ'ଣ ପଚାରିଲା, ଦି ବ୍ରିଟିଶ ରୁଲର୍ସ ଇଣ୍ଟ୍ରୋଡ୍ୟୁସଡ୍ ଏ ନ୍ୟୁ ସିଷ୍ଟମ୍ ଅଫ୍ ଏଜୁକେସନ୍ ଇନ୍ ଇଣ୍ଡିଆ। ଏ ଯେଉଁ ବ୍ରିଟିଶ ରୁଲ୍ ଗୁଡ଼ା ପିଲା ଆମର କ'ଣ କଥା କହିଲେ ନା, ଗୋଟେ ନୂଆ ଏଜୁକେସନ୍ ସିଷ୍ଟମ୍ ଗୋଟେ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପାଇଁ ଚାହିଁଲେ। କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ କଲେ? ସେମାନେ ଗୋଟେ କ୍ଲାସ୍ ଅଫ୍ ଅଫିସ୍ ୱାର୍କର୍ ସେମାନେ ଦେବା ପାଇଁ ଚାହୁଁଥିଲେ। ନା ଇଣ୍ଡିଆରେ ଆମର କ'ଣ ଯେ ପିଲେ, ଗୋଟେ ସାଇଣ୍ଟିଫିକ୍ ଟେକ୍ନିକାଲ ଡେଭଲପମେଣ୍ଟ କହୁଥିଲେ, ଖ୍ରୀଷ୍ଟିଆନ ମିଶନାରୀଙ୍କର ୱାର୍କକୁ ପ୍ରମୋଟ୍ କରିବା ପାଇଁ ଚାହୁଁଥିଲେ, ନା ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ, କ'ଣ ହେବ ବୋଲି କରାଗଲା? ପ୍ରଥମ କଥା କ'ଣ କହିଲି ପିଲେ, ନା ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କହୁଛି ପିଲେ, ତୁମର OPSC ପରୀକ୍ଷା ପାଇଁ, ମାନେ OS ପରୀକ୍ଷା ପାଇଁ କହୁଛି, ବହୁତ ଜରୁରୀ। ମାନେ ତୁମେ ଏଇ ଲେଭେଲରେ ଯଦି କ୍ୱେଶ୍ଚନ୍ କରୁଛ ମାନେ ତୁମର ଭାବ କନ୍ସେପ୍ଟ ପୁରା କ୍ଲିୟର ହେଇଯିବ, ଭଲରେ ପୁରା ମାନେ କନ୍ସେପ୍ଟ କ୍ଲିୟର ହେଇଯିବ, ପ୍ରଥମ କଥା, ରାଇଟ୍? ଦ୍ୱିତୀୟ କଥା ଆମେ କ'ଣ କହୁଛେ, ନା ଗୋଟେ OS ପାଇଁ ପିଲେ ଡେଡିକେଟେଡ୍ ବେଚ୍ ଆମର ଲଞ୍ଚ କରାଯାଇଛି, ଯେଉଁଥିରେ କି ବହୁତ ଭଲରେ ଆମେ ଥିଓରି ଗୁଡ଼ାକ ପଢ଼ିପାରିବା। କେଉଁ ଥିଓରି ଗୁଡ଼ା? ନାଇଁ, ଯେଉଁ ଇଭେଣ୍ଟ ଗୁଡ଼ାକ କ'ଣ ପାଇଁ ହେଇଛି, ସେ ଇଭେଣ୍ଟର ବେସିକ କାରଣ କ'ଣ, ସବୁ ଗୁଡ଼ାକ। ପ୍ରାଇସ୍ ପାଖାପାଖି 2000 ରୁ 2200 ଭିତରେ ପଡ଼ିବ, 2022 ତଳୁ ହିଁ ପ୍ରାଇସ୍ ପଡ଼ିବ ପିଲେ, 2100 ଖଣ୍ଡେ ପ୍ରାଇସ୍ ପଡ଼ିବ। ଯଦି ଇଣ୍ଟରେଷ୍ଟେଡ୍ ଅଛ ମାନେ Y279 କୋଡ୍ ୟୁଜ୍ କରିକି ବେସ୍ରେ କି ଚେକ୍ଆଉଟ୍ କରିପାରିବ, ଆଉ ବହୁତ ଗୋଟେ କ୍ଲାସ୍ ଗୋଟେ ବନେଇବା ପାଇଁ। ଅଫିସ୍ ୱାର୍କର ମାନେ ଗୋଟେ କ୍ଲେରିକାଲ, ଗୋଟେ ଗ୍ରୁପ୍ ଅଫ୍ କ୍ଲେରିକାଲ, 121ଟା ବୁଝା ପଡ଼ିଲାନି ବାପା। 121ଟା ଆମର ସବସିଡ଼ିଆରୀ ଆଲାଇନ୍ସ ଉପରେ ପଚାରିଥିଲା, ପଚାରିଲା କ'ଣ ନା ସବସିଡ଼ିଆରୀ ଆଲାଇନ୍ସର କେଉଁଟା ଫିଚର ନଥିଲା ବୋଲି ପଚାରିଥିଲା ବାପା। କ୍ଲିଅର ଏତିକି, ଟିକେ ଚେକ୍ଆଉଟ୍ କଲେ ଟିକେ ଖୁସି ଟିକେ ଲାଗିବ ବୋଲେ, OS ବେଚ୍ ଗୋଟେ 2000 ଖଣ୍ଡେ ପ୍ରାଇସ୍ ରଖାଯାଇଛି, ବହୁତ ଭଲସେ ପ୍ଲାନ୍ କରାଯାଇଛି ବୋଲେ ସେ ଜିନିଷଟା ଆମର କରିବା ପାଇଁ। ନେକ୍ସଟ କନ୍ସିଡର୍ ଦି ଫଲୋଇଂ ଇଭେଣ୍ଟ ରିଲେଟେଡ୍ ଟୁ ଏଜୁକେସନ୍। ତୁମକୁ ପଚାରିଲେ କ'ଣ ପିଲେ, ଏଇ ଯେଉଁ ଏଜୁକେସନ୍କୁ ନେଇକରି ବା ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍କୁ ଇଣ୍ଟ୍ରୋଡ୍ୟୁସ୍ ଇମ୍ପ୍ରୁଭ୍ କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଟାଇମ୍ରେ କ'ଣ ହେଇଛି ନା, ବହୁତ ସାରା ଏଜୁକେସନ୍ ରିଫର୍ମ ପାଇଁ ବହୁତ ସାରା କମିଟି ଗଠନ କରାଯାଇଛି, ରାଇଟ୍? ତୁମକୁ ପଚାରିଲେ କ'ଣ ନା, ଏମାନଙ୍କ ଭିତରୁ କରେକ୍ଟ ସିକ୍ୱେନ୍ସ ଦେବା ପାଇଁ କହିଲା, କାହାର କହିଲା ନା, ଏଇ ଯେଉଁ ଏଜୁକେସନ୍ ରିଫର୍ମ ବାଲାର କମିଶନ୍ ଗୁଡ଼ାକର କରେକ୍ଟ ସିକ୍ୱେନ୍ସ ଦିଅ ବୋଲିକରି କହିଲା। ଟିକେ ଭାବିକି ଟିକେ କୁହ ପିଲେ, କାହା କଥା କହୁଛ ନା, ଆମର ଗୋଟେ ସିକ୍ୱେନ୍ସଟା ଟିକେ ଭାବିକି ଟିକେ କୁହ, କାହାର ସିକ୍ୱେନ୍ସ କଥା କହୁଛ ନା, ଆମର ଏଇ ଯେଉଁ କ'ଣ ମାନେ ଏଜୁକେସନ୍ କମିଟି ଗୁଡ଼ାକର। ହ୍ୟାଲୋ ସାର୍, ପ୍ରୀତମ ବାବୁ ଗୁଡ଼୍ ମର୍ଣ୍ଣିଂ, ପ୍ରୀତମ ବାବୁ ଗୁଡ଼୍ ମର୍ଣ୍ଣିଂ। ଆଉ ୟାର ଆନ୍ସର୍ କ'ଣ ହେବ କୁହ ପିଲେ, କ'ଣ ପଚାରିଲା ତୁମକୁ ନା, ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ କେବେ କେଉଁଟା ହେଇଥିଲା ବୋଲି କହୁଛେ, ହେଲା? ତ ଦେଖ ଏତିକି ପିଲେ, କାହା କଥା ଆମେ କହୁଛେ, ପ୍ରଥମ ଷ୍ଟେଟମେଣ୍ଟ କଥା ଦେଖିବା ଯଦି ବେଲେ, ପ୍ରଥମେ ଲେଖିଲା କ'ଣ, ଆମର ସେରଗେଣ୍ଟ କମିଶନ କଥା ଲେଖିଲା, ରେଟ୍? କାହା କଥା ଲେଖିଲା ମାନେ ଆମର ଏଠି ସେରଗେଣ୍ଟର କମିଶନ କଥା ଲେଖିଲା, ହେଲା? ଯେଉଁ ସେରଗେଣ୍ଟ କମିଶନ କଥା କହୁଛେ, ସେରଗେଣ୍ଟ ପ୍ଲାନ୍ ଅଫ୍ ଏଜୁକେସନ୍ କଥା କହୁଛେ, ସେଇଟା ଆମର କେବେ ଆସିଥିଲା କେଉଁ ପିଲେ, ଯେତେବେଳେ ଆମେ ସେରଗେଣ୍ଟ ପ୍ଲାନ୍ କଥା କହୁଛେ, ସେରଗେଣ୍ଟ ପ୍ଲାନ୍ଟା ଆମର ପୁରା ଲାଷ୍ଟରେ ଆସିଥିଲା ବୋଲିକି ଆମେ କହିପାରିବା। ସେରଗେଣ୍ଟ ପ୍ଲାନ୍ ଅଫ୍ ଏଜୁକେସନ୍ ଆମର କ'ଣ, ଗୋଟେ କମ୍ପ୍ରେହେନ୍ସିଭ୍ ରିପୋର୍ଟ ଥିଲା, କାହା ଉପରେ ଆମର ନା ଏଜୁକେସନ୍ ଉପରେ ମାନେ ମାନେ ଗୋଟେ କ'ଣ ମାନେ ଡିଟେଲ୍ ରିପୋର୍ଟ ଗୋଟେ ଥିଲା, ଆଉ ପୁରା ଲାଷ୍ଟ ଲାଷ୍ଟ ମାନେ 1944 ଆଡ଼କୁ ଆସିଥିଲା, କେବେ 1944 ଆସିଥିଲା ବୋଲି କହୁଛୁ ଆମର ସେକେଣ୍ଡ ବାଲାଟା, ରାଇଟ୍? ୟୁନିଭର୍ସିଟି ଆକ୍ଟ କେବେ ଆସିଥିଲା, ଲାଇକ୍ ଯେଉଁ କଲିକତା ୟୁନିଭର୍ସିଟି ଆକ୍ଟ ହିସାବରେ ଆମର କ'ଣ 1903-4 ଆଡ଼କୁ ଆସିଥିଲା। ଉଡ୍ସ ଡିସ୍ପାଚ୍ ବି ଜାଣିଛେ, ଉଡ୍ସ ଡିସ୍ପାଚ୍ ଆମର ଚାର୍ଲସ ଉଡ୍ ଡିସ୍ପାଚ୍ ଆମର ଲର୍ଡ ଡାଲହାଉସି ଟାଇମ୍ରେ ଆଇଥିଲା, ଆଉ ହଣ୍ଟର କମିଶନ ବି ଜାଣିଛେ। ତ 3-4-2-1 ହେଉଛି ଆମର କରେଣ୍ଟ ଇଭେଣ୍ଟ ଥିଲେ, କେତେ କହିଲେ ନା ପିଲେ, 3-4-2-1, 3-4 ଉଡ୍ସ ଡିସ୍ପାଚ୍ କହିଲି 1854 ମସିହାରେ,
ୟୁନିଭର୍ସିଟି କଲି 1984 ମସିହାରେ, ହଣ୍ଟର କମିଶନ କଲି 1882 ମସିହାରେ, ଆଉ ସେରେଗେଣ୍ଟଟା ସବୁଠୁ ଲାଷ୍ଟ 1944 ମସିହାରେ ସେରେଗେଣ୍ଟ ହେଉଛି ଆମର ଲାଷ୍ଟ। ହଣ୍ଟରଟା ଦୁଇଟା ଅଛି, ହଣ୍ଟର ଗୋଟେ ଏଜୁକେସନ ପାଇଁ ଆଉ ଗୋଟେ ହଣ୍ଟର ହେଉଛି ଆମର ୟା ପାଇଁ। ତ ଆନ୍ସର ହେଉଛି 3421 ହେଉଛି ଆର କରେକ୍ଟ ସିକ୍ୱେନ୍ସ ହେଲା। ଏଜୁକେସନ ଗୁଡ଼ାକର କମିଟି ବହୁତ ଜରୁରୀ, ପୁଣି ଯେଉଁ ପିଲା ଆମର ବିଏଡ୍ ବଗେରା ଦେଉଛ କି CTET OTET ପରୀକ୍ଷା ଦେଉଛ ସେମାନଙ୍କ ପାଇଁ ଆହୁରି ଜରୁରୀ, ତାର ଫିଚର ଗୁଡ଼ା ବି ଜାଣିବା ପାଇଁ ୟାକୁ ବେସ୍ କରି। ସାର୍ ମୋତେ ଭୁଲି ଗଲ, ତମେ ଭୁଲିଗଲ ଦିଦି, ମୋତେ ଆଉଛ କି କ୍ଲାସ୍ କରିବାକୁ? ଦିଦି କ୍ଲାସ୍ କରିବାକୁ ହିଁ ଆଉନ, କିନ୍ତୁ ମନେ ରଖିକୁ ତମେ ତ ଭୁଲି ଯାଉଛ, ରାଇଟ୍? ହଉ, ନେକ୍ସଟ, ହ୍ୱାଟ୍ ଇଜ୍ ଦି କ୍ରୋନୋଲୋଜିକାଲ ଅର୍ଡ଼ର ଇନ୍ ୱିଚ୍ ଦି ଫଲୋଇଙ୍ଗ ଆଡମିନିଷ୍ଟ୍ରେଟ ସିନ୍ ଅଫ୍ ଇଣ୍ଡିଆ। କ'ଣ ପଚାରିଲା ପିଲେ, ଏମାନଙ୍କ ଭିତରୁ ପଚାରିଲା କ'ଣ ନା, ତମକୁ କହିଲେ ଏମାନଙ୍କ ଭିତରୁ ଲାଇକ୍ ଯେଉଁ ଗଭର୍ଣ୍ଣର ଜେନେରାଲ ମାନେ ଥିଲେ ବା ଯେଉଁ ଭାଇସରୟ ମାନେ ଥିଲେ, ଏମାନଙ୍କର ସିକ୍ୱେନ୍ସଟାକୁ ତମକୁ କହିଲା, ମେଟର କର ବୋଲି କହିଲା। କ'ଣ ପଚାରିଲା, ଏମାନଙ୍କ ସିକ୍ୱେନ୍ସଟା କାହାର କେଉଁ ସିକ୍ୱେନ୍ସ ବୋଲିକରି। ପ୍ରଥମ କଥା କ'ଣ, ଲର୍ଡ ଅକଲ୍ୟାଣ୍ଡ, ଦ୍ୱିତୀୟ ଲେଖିଲା କ'ଣ ଆମର ଯେ ଲର୍ଡ ଏଲେନବର୍ଗ ଲେଖିଲା, ତାପରେ ଚାର୍ଲ୍ସ ମେଟାଲିକାଲ, ତାପରେ ଲର୍ଡ ହାର୍ଡିଂ। ଓଭିୟସ୍ କଥା ପିଲେ କ'ଣ ନା, ଲର୍ଡ ହାର୍ଡିଂ ତ ଜାଣିଛ ସର୍ବା ଲାଷ୍ଟ ଯାଇଥିଲେ, ଲର୍ଡ ହାର୍ଡିଂ ସର୍ବା ଲାଷ୍ଟ ଥିଲେ। କେବେ ଥିଲେ, 1911 ଆଡ଼କୁ ପାଖାପାଖି ଥିଲେ, ଯେଉଁ ଆମର କ'ଣ ମାନେ ଯେଉଁ 1911 ପାଖାପାଖି ମାନେ ଯେଉଁ ପାର୍ଟିସନକୁ ଯେଉଁ ମର୍ଜ କରାଗଲା, ଆନୋଲମେଣ୍ଟ କରାଗଲା ପାର୍ଟିସନକୁ। ଦ୍ୱିତୀୟ କଥା ଆମେ କ'ଣ ଦେଖିଲେ, ୟା ପରେ ପାର୍ଟିସନକୁ ଆମେ ଆନୋଲମେଣ୍ଟ କଲା ପରେ ଆଉ କିଛିଟା ଇଭେଣ୍ଟ ବି ହେଇଛି, ତା ସହିତ ଯେଉଁ କଲିକତା ଠୁ ଦିଲ୍ଲୀ କ୍ୟାପିଟାଲ ସିଫ୍ଟ କରାଗଲା, ଏ ସବୁଗୁଡ଼ାକ ଲର୍ଡ ହାର୍ଡିଂ ଟାଇମ୍ରେ ହେଇଛି, ରାଇଟ୍? ଏ ସବୁଗୁଡ଼ାକ ଲର୍ଡ ହାର୍ଡିଂ ଟାଇମ୍ରେ ହେଇଛି, ଆଉ ଏମାନଙ୍କ ଭିତରୁ ଲର୍ଡ ହାର୍ଡିଂ ହେଉଛନ୍ତି ସବୁଟା ସର୍ବା ଲାଷ୍ଟରେ ହେଇଥିଲେ। ତ ଗୋଟେ ଜିନିଷ ଦେଖିକି ବି ତମେ ଗେସ୍ ମାରିକି ବି କହିପାରିବ ଆରାମରେ। କ୍ୱେଶ୍ଚିନ୍ ମୁଁ ଜାଣିଜାଣି ଟିକେ ହାର୍ଡ଼ ଦେଇଛି ବାପା, କ୍ୱେଶ୍ଚିନ୍ ଟିକେ ଜାଣିଜାଣି ଟିକେ ହାର୍ଡ଼ ଦେଇଛି। 1836 ଅକଲ୍ୟାଣ୍ଡ ଥିଲେ, 1836 ଆମର କ'ଣ ନା ଅକଲ୍ୟାଣ୍ଡ ଥିଲେ ଆମେ କହୁଛେ। ନେକ୍ସଟ ଦେଖିବା କ'ଣ, ବିଚ୍ ଅଫ୍ ଦି ଫଲୋଇଂ ଲ୍ୟାଣ୍ଡ ଟେନ୍ୟୁର ସିଷ୍ଟମ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଇ ଲର୍ଡ କର୍ଣ୍ଣୱାଲି। ଲର୍ଡ କର୍ଣ୍ଣୱାଲି ଏମାନଙ୍କ ଭିତରୁ କେଉଁ ଜିନିଷକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଚାରିଲା, କର୍ଣ୍ଣୱାଲି। ପ୍ରଥମ ଲେଖିଲା ମହଲବାରୀ, ରିୟୋତବାରୀ, ଜମିନଦାରୀ ନା ଇନାମବାରୀ। ଲର୍ଡ କର୍ଣ୍ଣୱାଲିସ୍କର କେଉଁ ସିଷ୍ଟମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ଯଦି ଭୁଲ କଲେ ତ ମାଡ଼ ଖାଇବ ବୋଲେ କ'ଣ ମାଡ଼ ଖାଇବା କଥାକୁ ନା, ଲର୍ଡ କର୍ଣ୍ଣୱାଲି କଥା ଯେତେବେଳେ କହୁଛେ, ସେ ଆମର କ'ଣ ଯେ ପର୍ମାନେଣ୍ଟ ସେଟଲମେଣ୍ଟ ଆକ୍ଟ, ରାଇଟ୍? ପର୍ମାନେଣ୍ଟ ସେଟଲମେଣ୍ଟ ଆକ୍ଟ ଆମର ଲର୍ଡ କର୍ଣ୍ଣୱାଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପ୍ରଥମ କଥା ତମକୁ ପଚାରିଲା କ'ଣ ନା, ଏଇ ଯେଉଁ ମାନେ ଲର୍ଡ କର୍ଣ୍ଣୱାଲିସ୍ ବା ଯେଉଁ ପର୍ମାନେଣ୍ଟ ସେଟଲମେଣ୍ଟ ଆକ୍ଟ କଥା କହୁଛି, ସେଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆମର ଜମିଦାରୀ ସିଷ୍ଟମ୍ ବି କହୁଛେ ତାକୁ, ତାକୁ ଆମେ କ'ଣ, ତାକୁ ଆମେ ଜମିନଦାରୀ ସିଷ୍ଟମ୍ ବୋଲିକରି ବି ତାକୁ ଆମେ କହୁଛେ। ସେଥିପାଇଁ ଲର୍ଡ କର୍ଣ୍ଣୱାଲି ଆମର ପର୍ମାନେଣ୍ଟ ସେଟଲମେଣ୍ଟ ଆକ୍ଟ ବା ଜମିନଦାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି କହୁଛେ। କେଉଁଠି? ମୋଷ୍ଟଲି ଆମର ବେଙ୍ଗଲ ରିଜନ୍ରେ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ତାକୁ ଆମେ ଜମିନଦାରୀ ବି କହୁଛେ। ରିଓତିବାରୀ ମାନେ କ'ଣ ପିଲେ, ରହିତବାଲା ଜିନିଷ। କିଏ କରିଥିଲେ? ମୁନ୍ରୋ, ରିଡ୍ ଆଉ ମୁନ୍ରୋ କଥା କହୁଛେ, ରାଇଟ୍? ରିଓତିବାରୀ ଆମର କ'ଣ ନା, ରିଡ୍ ଆଉ ମୁନ୍ରୋ ମିଶିକି ରିଓତିବାରୀ କଥା କହିଥିଲେ। ମହଲବାରୀ କଥା କହିଲେ ଗୋଟେ ଗ୍ରୁପ୍ ଅଫ୍ ଭିଲେଜ୍କୁ ନେଇକି ଆମର ମହଲବାରୀ ସିଷ୍ଟମ୍ କଥା କହିଲେ। କ୍ଲିଅର ଏତିକି ହେଲା, ମନେ ଟିକେ ରଖିବ। ନେକ୍ସଟ, ନେମ୍ ଦି ଟ୍ରାଇବ୍ ବିଚ୍ ରୋଜ୍ ଟୁ ରିଭୋଲ୍ଟ ଏଗେନ୍ଷ୍ଟ ଦି ବ୍ରିଟିଶ ଫର୍ ସପ୍ରେସିଂ ଦି ପ୍ରାକ୍ଟିସ୍ ଅଫ୍ ହ୍ୟୁମାନ୍ ସାକ୍ରିଫାଇସ୍। ବେସିକାଲି ହେଲା କ'ଣ ଆମର ନା ପିଲେ, ଲାଇକ୍ ଆମର ହଁ ଆମର ଗୋଟେ ଆଗରୁ ଗୋଟେ ଥିଲା ଗୋଟେ ଟ୍ରାଇବାଲ୍ ଗ୍ରୁପ୍ ଗୁଡ଼ା ଭିତରେ ଯେ ମଣିଷକୁ ସାକ୍ରିଫାଇସ୍ କରିପାରିଲେ, ମାନେ ଏ ଯେଉଁ ଗୋଟେ କ'ଣ ମାନେ ଚାଷବାସ ଯଦି ଭଲ ହେଲାନି, ଯଦି ବର୍ଷା ଯଦି ହେଲାନି, ମାନେ ବଳିଦେବା କାହାକୁ ନା, ମଣିଷ ବଳିଦେବା। ଏବେ ଯେମିତି ଛେଳି କୁକୁଡ଼ାକୁ ଯେମିତି ଆମେ ବଳି ଦେଉଛେ, ସେତେବେଳେ ସେମିତି କ'ଣ ନା ମଣିଷକୁ ବଳି ଦିଆହେଉଥିଲା। ଏବେ ବ୍ରିଟିଶମାନେ କ'ଣ କଲେ, ବ୍ରିଟିଶମାନେ ଏ ଯେଉଁ ହ୍ୟୁମାନ୍ ସାକ୍ରିଫାଇସ୍କୁ ସପ୍ରେସ୍ କରିବା ପାଇଁ ଚେଷ୍ଟା କଲେ। ସପ୍ରେସ୍ ମାନେ କ'ଣ ନା, ଏଇ ଯେଉଁ ବଳି ପ୍ରଥାକୁ କ'ଣ, ମଣିଷ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ତାକୁ ନେଇକରି ଟ୍ରାଇବାଲ୍ ମାନେ ରିପୋର୍ଟ କଲେ ଯେ କ'ଣ ନା, ଆମେ ମଣିଷକୁ ବଳି ଦେବୁ, ତମକୁ ଯାହା କରେ ଯେ କର। ତମକୁ ପଚାରିଲା କେଉଁ ଟ୍ରାଇବାଲ୍ ଗ୍ରୁପ୍ ଗୁଡ଼ାକ, ରାଇଟ୍? କେଉଁ ଟ୍ରାଇବାଲ୍ ଗ୍ରୁପ୍ ଗୁଡ଼ାକ ଆମର ଏଇ ଯେଉଁ ମଣିଷ ବଳିକୁ ପ୍ରିଭେଣ୍ଟ କରିବା ପାଇଁ କଲେ ନା, କନ୍ଧ ଗୁଡ଼ାକ, ରାଇଟ୍? ଯେଉଁ କୋନ୍ଦ ଟ୍ରାଇବ୍ କଥା କହୁଛେ ବା ତାକୁ ଆମେ କନ୍ଧ ଅପରେଜିଂ କଥା କହୁଛେ। ମୋଷ୍ଟଲି କେଉଁଠି ଆମର କାଲାହାଣ୍ଡି ରିଜନ୍ କଥାକୁ, ଘୁମସା ରିଜନ୍ କଥାକୁ, ଏମିତିକି ପାଟନା ରିଜନ୍ କଥାକୁ, ଏ ସବୁ ରିଜନ୍ ଗୁଡ଼ାକରେ। ଆଉ ମୋଷ୍ଟଲି କାହା ଅଣ୍ଡର ନା, ଚକରା ବିଷୟ ଅଣ୍ଡରରେ ଏଇ ଯେଉଁ ବ୍ରିଟିଶମାନେ ମାନେ କ'ଣ ଯେ ଏଇ ଯେଉଁ ଟ୍ରାଇବାଲ ଲୋକ ଗୁଡ଼ାକ ଏମାନେ ବିରୋଧ କରିଥିଲେ। ଆଉ କ'ଣ ପାଇଁ ନା, ଗୋଟେ ହ୍ୟୁମାନ ସାକ୍ରିଫାଇସ୍ ପାଇଁ। ତାକୁ ସେମାନେ କ'ଣ କହୁଥିଲେ, ତାକୁ ସେମାନେ ମାରିହା ବୋଲି କହୁଥିଲେ। ମାରିହା ମାନେ କ'ଣ, ମରିହା କି ମାରିହା ମାନେ ହେଉଛି ଯେଉଁ ବଳି ଦେବା, କାହାକୁ, ମଣିଷମାନଙ୍କୁ ବଳି ଦେବାକୁ କହୁଥିଲେ। ଏଇଟା କଳାହାଣ୍ଡି ରିଜନ୍ କଥାକୁ, ପାଟନା ରିଜନ୍ କଥାକୁ, ଘୁମସର ରିଜନ୍ କଥାକୁ, ଏଇଠି ଚକର ବିଷୟରେ କ'ଣ ମାନେ ଲିଡରସିପ୍ରେ କନ୍ଧମାନେ ଏଇ ଜିନିଷଟା କରିଥିଲେ ବୋଲିକରି ପରୀକ୍ଷାରେ ଆସେ। କେବେ? 1836 ଆଡ଼କୁ କନ୍ଧ ଅପରାଇଜିଂ ହୋଇଥିଲା। ନେକ୍ସଟ ପଚାରିଲା କ'ଣ, ଦି ପର୍ପଜ୍ ଅଫ୍ ଦି ୱିଟଲି କମିଶନ। ତମକୁ ପଚାରିଲା କ'ଣ, ତମକୁ ପଚାରିଲା ଏଇଠି ଆମର ୱିଟଲି କମିଶନ କଥା ଯେତେବେଳେ କହୁଛେ, କାହା କଥା ଆମର ନା, ୱିଟଲି କମିଶନ କଥା ଯେତେବେଳେ କହୁଛେ, ତମକୁ ପଚାରିଲା ଏଇଠି ୱିଟଲି କମିଶନର ପର୍ପଜ୍ କ'ଣ ଥିଲା ବୋଲିକରି ପଚାରିଲା। ୱିଟଲି କମିଶନର ମେନ୍ ପର୍ପଜ୍ କ'ଣ ଥିଲା ଦେଖ ପହିଲେ ବେସିକ, ଯେତେବେଳେ ଆମେ ୱିଟଲି କମିଶନ କଥା ଯଦି କହୁଛେ, ମାନେ 1929 ମସିହାରେ
ୱିଟଲି କମିଶନ ଆଇଥିଲେ। କେବେ ଆଇଥିଲେ ନା 1929 ମସିହାରେ ଆଇଥିଲେ। ମୋଷ୍ଟଲି ଏମାନଙ୍କର କ'ଣ ନା ଆମର ଯେଉଁ ମାନେ ମେଜର ଏମ୍ କ'ଣ ଥିଲା ୟାଙ୍କର ୱିଟଲି କମିଶନ କ'ଣ ଯେ ମେଜର ଏମ୍ ହେଉଛି କ'ଣ ନା ଲେବର ମାନଙ୍କର ୱାର୍କିଂ କଣ୍ଡିସନକୁ ଇମ୍ପ୍ରୁଭ କରିବାଟା ହେଲା। ୱିଟଲି କମିଶନ 1929 ମସିହାରେ ଆସିଥିଲା ଆଉ ୟାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଆମର ଲେବର ମାନଙ୍କର ୱାର୍କିଂ କଣ୍ଡିସନକୁ ଇମ୍ପ୍ରୁଭ କରିବାଟା। ତାହେଲେ ଆନ୍ସର ହେଉଛି କ'ଣ ନା ଟୁ ସଜେଷ୍ଟ ମେଜର ଟୁ ଇମ୍ପ୍ରୁଭ ଦି ୱାର୍କିଂ କଣ୍ଡିସନ ଅଫ୍ ଲେବରର। ୱିଟଲି କମିଶନ 1929 ମସିହାରେ ଆସିଛି ଆଉ ଲେବର ମାନଙ୍କର କ'ଣ ଏକ୍ଜିଷ୍ଟିଂ କଣ୍ଡିସନ ଅଫ୍ ଲେବର ଇଣ୍ଡଷ୍ଟ୍ରିଆଲ ଅଣ୍ଡରଟେକିଂ ବା ଇଣ୍ଡଷ୍ଟ୍ରିଆଲ ୱାର୍କର ଯେଉଁମାନେ ଥାଆନ୍ତି ସେମାନଙ୍କୁ ଆମେ ମିନିମମ୍ ପଇସା କେମିତି ଦେଇପାରିବା, ସେମାନେ କ'ଣ ଲିଭିଂ ୱେଜ୍ ମାନେ କେମିତି କାମ କରିବେ ତାକୁ ବେସ୍ କରିକି ୱିଟଲି କମିଶନ ହେଇଥିଲା 1929 ମସିହାରେ। ନୂଆ କୋଶ୍ଚିନ୍ ଗୋଟେ ମିଳିଲା ରାଇଟ୍, ଜାଣିଲା ରାଇଟ୍ ବୋଲି ନୂଆ କୋଶ୍ଚିନ୍ ଗୋଟେ ଆଉ ପରୀକ୍ଷାରେ ଆସିଛି ଏଇ ଟାଇପ୍ର କୋଶ୍ଚିନ୍ ଆଗରୁ ଅଲଗା ଅଲଗା ପରୀକ୍ଷାରେ, ସେଥିପାଇଁ ଟିକେ ନୂଆ ଜିନିଷ ଟିକେ ଜାଣିଲେ ଟିକେ ବେଟର ଟିକେ। ଆଉ ସେଥିପାଇଁ କହୁଛି ଡିଟେଲ ମାନେ ପଢ଼ିବା ପାଇଁ ଚେଷ୍ଟା କରିବା, କେଉଁଥିରେ ନା ସମ୍ଭବ ବେଜ୍ କଥା ଏବେ ବି କହୁଛି ବୋଲେ ଯେଉଁ ଟାଇପ୍ର କୋଶ୍ଚିନ୍ ଆମେ କରୁଛେ ସେଇ ଟାଇପ୍ର ଜିନିଷ ଆମେ ସମ୍ଭବ ବେଜ୍ରେ ବି ଆମେ କରିବା। ଆଉ ଟାଇମ୍ କାହିଁକି ନା ଆମକୁ ଭଲରେ ମିଳିବ, ଟାଇମ୍ ଯେହେତୁ ମିଳିଲେ ଆମେ କ'ଣ କରିବା ନା ବେସ୍କୁ କଭର କରିବା ସହିତ ଏତେ ଡିପ୍କୁ ଯାଇକି ବି ଭଲରେ ଆମେ କଭର କରିବା। ଏକ୍ଜାକ୍ଟଲି ବାପା ୱିଟଲି ଆୱାର୍ଡ ରିସେଣ୍ଟଲି ଦିଆଗଲା, ସାବାସ ଜିତନବ ସାବାସ ୱିଟଲି ଆୱାର୍ଡ ବି ଆମର ଗୋଟେ ଅଛି, ୱିଟଲି ଆୱାର୍ଡ ବି ଦିଆହେଉଛି। ନେକ୍ସଟ କ'ଣ ପଚାରିଲା ନା ଆଫ୍ଟର ଦି ଆଜମ୍ପସନ୍ ଅଫ୍ ଦି ଦିୱାନୀ ରାଇଟ୍, ତମକୁ ପଚାରିଲା କ'ଣ ନା ଦିୱାନୀ ରାଇଟ୍କୁ ଆଜମ୍ପସନ୍ କଲା ପରେ ବା ନେଲା ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଷ୍ଟାର୍ଟ କଲେ କ'ଣ ନା ଆମର ଟ୍ରିବ୍ୟୁଟ୍ ନେବା ଷ୍ଟାର୍ଟ କଲେ। କେଉଁ ହିସାବରେ ଇଣ୍ଡିଆରୁ ଇଂଲଣ୍ଡ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମର କ'ଣ ଯେ ଟ୍ରିବ୍ୟୁଟ୍ ଆମର ନେବା ଷ୍ଟାର୍ଟ କଲେ ବୋଲିକରି ପଚାରିଲା। ଆନ୍ସର ପ୍ରଥମେ ଲେଖିଲା କ'ଣ କଟନ୍ ଟେକ୍ସଟାଇଲ ସିଲଭର ଆଉ ଇଣ୍ଡିଗୋ, ତାପରେ ଲେଖିଲା ର ସିଲ୍କ କଟନ୍ ଟେକ୍ସଟାଇଲ ଆଉ ଇଣ୍ଡିଗୋ। ଏଇଟା କ'ଣ ପଚାରିଲା, ହଁ ପଚାରିଲା ଆମର ଇଣ୍ଡିଆରୁ ଟ୍ରିବ୍ୟୁଟ୍ କ'ଣ କଟନ୍ ସିଲ୍କ ଆଉ ଟି ହେଉଛି ମୁଖ୍ୟ ତାଙ୍କର ମାନେ ଟ୍ରିବ୍ୟୁଟ୍ ଭଳିଆ ସେମାନେ ନେବା ପାଇଁ ଚେଷ୍ଟା କଲେ। କ୍ଲିଅର ଏତିକି, ଏକ୍ଜାମ୍ରେ ତମର କାହା କଥା କହୁଛି ବାପା, ତମର ଆର୍ଆଇ ପାଇଁ ତ ମୁଁ ବିଲକୁଲ କୁ ନାଇଁ ଆଇଓ ବୋଲିକିରି, ମୁଁ ଯାହା ତମକୁ ଦେଖାଉଛି ଓଏସ୍ ପାଇଁ ମୁଁ ଦେଖିଲା ବେଳକୁ ମୁଁ ପ୍ଲାନ୍ କରୁଛି, ଓଏସ୍ କଥା ମୁଁ କହୁଛି ଆଉ ଏସ୍ଓ କଥା କହୁଛି, ବୁଝାପଡ଼ା କ'ଣ କହିଲି ତ। ମେନ୍ ଜିନିଷ ହେଉଛି କ'ଣ ବାପା, ଲାଇକ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ର ମେନ୍ ଜିନିଷ ହେଉଛି କ'ଣ ନା କୋଶ୍ଚିନ୍ଟା ବହୁତ ସାରା କୋଶ୍ଚିନ୍ ତାକୁ ସିକ୍ୱେନ୍ସ ୱାଇଜ୍ କରିଛି, ମାନେ ଯେଉଁ ବଟ୍ ସିକ୍ୱେନ୍ସ ଗୁଡ଼ା ପଚାରୁଛି ମାନେ ମିକ୍ସ ବାଲା ପଚାରିଛି। ମିକ୍ସ ବାଲା କୋଶ୍ଚିନ୍ କଲେ ଲାଭ କ'ଣ, ତମର କନ୍ସେପ୍ଟ କ୍ଲିଅର ହେବ ପ୍ରଥମ କଥା। ଦ୍ୱିତୀୟ କଥା କ'ଣ, ଲାଇକ୍ ଯାହା ଆମେ କୋଶ୍ଚିନ୍ ଦେଉଛେ ଓଏସ୍ ବାଲା କଥା ତମେ କହିପାରିବ, କିମ୍ବା ଏନ୍ଡିଏ କଥା କହିପାରିବ, ସିଡିଏସ୍ ବାଲା କହିପାରିବ, ସେ ଲେବଲ୍ କଥା କହୁଛି। ମୁଁ ବିଲକୁଲ କହୁନି ତମର ଏଆର୍ଆଇ ପାଇଁ କୋଶ୍ଚିନ୍ ତମକୁ ଦରକାର ବୋଲିକରି, ହେଲା ତମର କମ୍ବାଇଣ୍ଡ ରିକମେଣ୍ଡ ପରୀକ୍ଷାରେ ବା ଏଆର୍ଆଇ ପରୀକ୍ଷାରେ ମୁଁ ବିଲକୁଲ କହୁନି ଏଇ ଟାଇପ୍ କୋଶ୍ଚିନ୍ ଆସିବ ବୋଲିକରି। ଇଏ ଯାହା ବି କୋଶ୍ଚିନ୍ ମୁଁ ଦେଉଛି ସ୍ପେସିଫିକାଲି ଓଏସ୍ ଲେବଲ୍ର କୋଶ୍ଚିନ୍ ଦେଉଛି, ଜଣାପଡ଼ିଲା କ'ଣ କହିଲି। ଆଉ ଓଏସ୍ ବାଲାରେ ସରପ୍ରାଇଜ୍ ବାଲେ ସେମାନେ କୋଶ୍ଚିନ୍ ସେମାନେ ଦିଅନ୍ତି, ଆଉ ଯାହା ବି କ'ଣ ପୁରା ଡିପ୍ ମାନେ ଯେଉଁ ଷ୍ଟାଣ୍ଡାର୍ଡ ବହିରେ ଯାହା କ'ଣ ଲାଗେ ସେଇ ସବୁ ଦେଉଛି। ମୁଁ ବିଲକୁଲ କହୁନି ଏଇଟା ଏଆର୍ଆଇ ପାଇଁ ଦରକାର ହେଲିକି, ଏଆର୍ଆଇରେ ଏତେ ଡିଟେଲ୍ସ ମାନେ ବିଲକୁଲ ସେମାନେ ପଚାରିବେ ନାହିଁ, ଷ୍ଟାଣ୍ଡାର୍ଡ ହିଁ ସେମାନେ ପଚାରିବେ। ମେଜର ଲକ୍ଷ୍ୟ ହେଉଛି ଆମର ଓଏସ୍ ବାଲା ଲେବଲ୍ର କି ତା ଉପର ଲେବଲ୍ କୋଶ୍ଚିନ୍ ମୁଁ କହୁଛି, ସିଧା ସିଧା କହୁଛି ଜିନିଷ ବାପା। ଏ ହିସାବରେ କଥା ଆଉ କ'ଣ କରିବା, ହଉ ଛାଡ଼। ଅଣ୍ଡର ୱିଚ୍ ୱାନ୍ ଅଫ୍ ଦି ଫଲୋଇଂ ସିଷ୍ଟମ, ତମକୁ କ'ଣ ପଚାରିଲା ନା ଆମର ଯେଉଁ ଦି ସିଷ୍ଟମ ଅଫ୍ କ'ଣ ନା ଆମର ରେଭେନ୍ୟୁ ଆମର ଯେଉଁ ମାନେ ଆସେସମେଣ୍ଟରେ ବ୍ରିଟିଶ ଗଭର୍ଣ୍ଣର ଡାଇରେକ୍ଟଲି ଫାର୍ମରମାନଙ୍କଠୁ ଆମର କ'ଣ ଯେ ଫାର୍ମରମାନଙ୍କଠୁ ରେଭେନ୍ୟୁ କଲେକ୍ଟ କଲା। ହାଇକୋର୍ଟ ଏସ୍ଓରେ ଆମର କ'ଣ ଯେ ବିଲେ ଟିକେ ପଚାରିଥିଲା ଆକୁ ବେସ୍ କରି କୋଶ୍ଚିନ୍ ଆମର ହାଇକୋର୍ଟ ଏସ୍ଓରେ। ଏସ୍ଆଇ ପାଇଁ ବି ଏତେ ଡିପ୍ ଦରକାର ନାହିଁ, ବଟ୍ କିଛିଟା ହେଲ୍ପଫୁଲ୍ ହୋଇପାରିବ, କିଛିଟା ହେଲ୍ପଫୁଲ୍ ହୋଇପାରିବ, କିନ୍ତୁ ସବୁଯାକ ହେଲ୍ପଫୁଲ୍ ନ ହୋଇପାରେ। ଆନ୍ସର କ'ଣ ହେବ କୁହ, ଅଣ୍ଡର ୱିଚ୍ ୱାନ୍ ଅଫ୍ ଦି ଫଲୋଇଂ ସିଷ୍ଟମ ଆମର ଯେଉଁ ରେଭେନ୍ୟୁଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି କଲେକ୍ଟ କଲେ ଫାର୍ମରଠୁ। ଆରେ ଦେଖ କୋଶ୍ଚିନ୍ଟା ଏଇଠି ବେଲେ ଟଫ୍ ଇଜି କିଛି ନାହିଁ, ବୁଝାପଡ଼ିଲା କ'ଣ କହିଲି। କୋଶ୍ଚିନ୍ ଆମର କ'ଣ ଯେ ଆମର କୋଶ୍ଚିନ୍ ଆମର ଦେଖ ବୋଲେ ଲେବଲ୍ ଆମର କ'ଣ ଯେ କୋଶ୍ଚିନ୍ ଆମର କ'ଣ ଯେ କୋଶ୍ଚିନ୍ ଆମର ଯେଉଁ କାହା କଥା କହୁଛି, ପ୍ରଥମ କଥା ଦେଖ ଯେଉଁ ଲେବର ମାନେ ଯେଉଁ ଲେବଲ୍ କଥା କହୁଛି, ମାନେ ମୁଁ ପ୍ରାୟ ପଚାରିଲେ କ'ଣ ମୁଁ ସିକ୍ୱେନ୍ସ କଥା ଦେଇଛି ଅଧିକ ଆଉ କ୍ରୋନୋଲୋଜିକାଲି କୋଶ୍ଚିନ୍ ଦେଇଛି ରାଇଟ୍। ତ କ୍ରୋନୋଲୋଜିକାଲି କୋଶ୍ଚିନ୍ କ'ଣ ଭାବ ନା ଡାଇରେକ୍ଟ ତମର କ୍ରୋନୋଲୋଜିକାଲ କୋଶ୍ଚିନ୍ ନଆଇଲେ ହେଲେ ଯଦି କ୍ରୋନୋଲୋଜିକାଲି ଯଦି କୋଶ୍ଚିନ୍ ଯଦି କରି ଯଦି ମନେ ରଖୁଛ ଯଦି ବେଲେ ଅଟୋମେଟିକ୍ ତମର କ'ଣ ବହୁତ ସାରା କନ୍ସେପ୍ଟ କ୍ଲିଅର ହେଇଯିବ ରାଇଟ୍। ସେଥିପାଇଁ କହୁଛ କ୍ରୋନୋଲୋଜିକାଲ କୋଶ୍ଚିନ୍ ଯାଇ ଟିକେ ତମକୁ କରିବ ବୋଲିକରି, କାହିଁକି ନା ବାକି ସାରା ଜିନିଷ କ୍ଲିଅର ହେବ। ଆନ୍ସର କ'ଣ ପଚାରିଲେ ତମକୁ ନା ଡାଇରେକ୍ଟଲି ଫାର୍ ମାନେ କ'ଣ ରିଓ ତିୱାରୀ କଥା ବୋଲି ରାଇଟ୍। ଆମେ ରିଓ ତିୱାରୀ ସିଷ୍ଟମ କଥା କହୁଛେ, ରିଓ ତିୱାରୀରେ ଆମେ ଜାଣିଛେ କ'ଣ କି ଇଣ୍ଟରଭ୍ୟୁ କଲେ ଥୋମାସ ମୁନ୍ରୋ ଆଉ ଚାର୍ଲସ ରିଡ୍, ଥୋମାସ ମୁନ୍ରୋ ଆଉ ଚାର୍ଲସ ରିଡ୍ ମିଶିକିରି ଆମର ରିଓ ତିୱାରୀ ସିଷ୍ଟମ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲିକରି ଆମେ ଜାଣିଛେ। ନେକ୍ସଟ କ'ଣ ପଚାରିଲା, ଦି ଫାର୍ଷ୍ଟ ମେନ୍ ବ୍ରିଟିଶ ପାର୍ଲାମେଣ୍ଟରି ଆକ୍ଟ ରେଗାର୍ଡିଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଡମିନିଷ୍ଟ୍ରେସନ, କ'ଣ ପଚାରିଲା ପିଲେ ନା ଏମାନଙ୍କ ଭିତରୁ କେଉଁ ଆକ୍ଟଟା ପ୍ରଥମ ଥର ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଡମିନିଷ୍ଟ୍ରେସନକୁ ରେଗୁଲେଟ୍ କରିବା ପାଇଁ ଚେଷ୍ଟା କଲା। ରାଉଲଟ ଆକ୍ଟ ନା ରେଗୁଲେଟିଂ ଆକ୍ଟ ନା ଚାର୍ଟର ଆକ୍ଟ ନା ପିଟ୍ସ ଇଣ୍ଡିଆ ଆକ୍ଟ, କ'ଣ ପଚାରିଲା ବେଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଡମିନିଷ୍ଟ୍ରେସନ ପାଇଁ ଏମାନଙ୍କ ଭିତରୁ କେଉଁ ଆକ୍ଟଟା ରେଗୁଲେଟ୍ କରିବା ପାଇଁ ଚେଷ୍ଟା କଲା। ଏଇଟା ତମକୁ କହିବି ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ବେଲେ, ଏଇଟା ବହୁତ ଜରୁରୀ, ଏଇଟା ସବୁ ପରୀକ୍ଷା ପାଇଁ ଜରୁରୀ କୋଶ୍ଚିନ୍, ଏ କୋଶ୍ଚିନ୍ଟାକୁ ବି ସବୁ ପରୀକ୍ଷା ପାଇଁ ଏ କୋଶ୍ଚିନ୍ର
ୟୁଜେବିଲିଟି ଅଛି। ରାଉଲଟ ଆକ୍ଟ କଥା ପଚାରିଲା, ରେଗୁଲେଟିଂ କଥା ପଚାରିଲା, ଚାର୍ଟର ଆକ୍ଟ କଥା ପଚାରିଲା, ନା ପିଟ୍ସ ଇଣ୍ଡିଆ ଆକ୍ଟ କଥା ପଚାରିଲା। ଓବିଏସ୍ କଥା କ'ଣ ନା ରେଗୁଲେଟିଂ ଆକ୍ଟ ରାଇଟ୍, 1773 ମସିହାରେ ଆମେ ରେଗୁଲେଟିଂ ଆକ୍ଟ ଆଣିଲେ, ଆଉ ରେଗୁଲେଟିଂ ଆକ୍ଟ କ'ଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଆଫେୟାର ଗୁଡ଼ାକୁ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ମ୍ୟାଟର ଗୁଡ଼ାକୁ ସେ ରେଗୁଲେଟ୍ କରିବା ପାଇଁ ଚେଷ୍ଟା କଲା। ସେଥିପାଇଁ ଆନ୍ସର ହେଉଛି ରେଗୁଲେଟିଂ ଆକ୍ଟ ହେଉଛି ଏହାର ଆନ୍ସର। ନେକ୍ସଟ, ଦି ଫର୍ଷ୍ଟ ଇଣ୍ଡିଆନ୍ ୟୁନିଭର୍ସିଟି ଓପେନ୍ ଇନ୍ 1857 ମସିହାରେ। କ'ଣ ପଚାରିଲା ବୋଲେ 1857 ମସିହାରେ ପ୍ରଥମ ଇଣ୍ଡିଆନ୍ ୟୁନିଭର୍ସିଟି ଆମେ କେଉଁଠି ଆମେ ଷ୍ଟାର୍ଟ କରିଥିଲେ ପଚାରିଲା। 1857 ପ୍ରଥମ ଇଣ୍ଡିଆନ୍ ୟୁନିଭର୍ସିଟି ଆମେ କେଉଁଠି ଷ୍ଟାର୍ଟ କରିଥିଲେ, ମାଦ୍ରାସରେ, କଲକାତାରେ, ବନାରସରେ ନା ବମ୍ବେରେ, କେଉଁଠି ଆମର ପ୍ରଥମ ଇଣ୍ଡିଆନ୍ ୟୁନିଭର୍ସିଟି ଆମର ଆରମ୍ଭ ହୋଇଥିଲା କହୁଛେ। ଓବିଏସ୍ କଥା ବୋଲେ କଲିକତାରେ ରାଇଟ୍, ୟୁନିଭର୍ସିଟି ଅଫ୍ କଲିକତା ପ୍ରଥମ ଥର ପାଇଁ 1857 ମସିହାରେ ଆରମ୍ଭ ହୋଇଥିଲା। ତାପରେ ବାକି ସାରା ୟୁନିଭର୍ସିଟି ଆମର ହୋଇଥିଲା। କ'ଣ ୟୁନିଭର୍ସିଟି ଅଫ୍ କଲିକତା ଆମର ପ୍ରଥମ ଥର ପାଇଁ 1857 ମସିହାରେ ଆମର କଲିକତାରେ ଷ୍ଟାର୍ଟ ହୋଇଥିଲା ବୋଲି ଆମେମାନେ କହିପାରିବା। ନେକ୍ସଟ, ଯେଉଁ ସିଷ୍ଟମ୍ ଅଫ୍ ବଜେଟ୍ କ'ଣ ପଚାରିଲା ନା ବୋଲେ ଗୋଟେ ବଜେଟ୍ର ସିଷ୍ଟମ୍ଟା ପ୍ରଥମ ଥର ପାଇଁ କାହାର ବାଇଶରେ ଟାଇମ୍ରେ ଆମର ବଜେଟ୍ର ସିଷ୍ଟମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତୁମକୁ ପଚାରିଲା କ'ଣ ନା ଦି ସିଷ୍ଟମ୍ ଅଫ୍ ବଜେଟ୍ ବା ବଜେଟ୍ର ସିଷ୍ଟମ୍ ଆମେ ପ୍ରଥମ ଥର ପାଇଁ କାହାର ବାଇଶରେ ଟାଇମ୍ରେ ବା କିଏ ବାଇଶରେ ଥିଲେ ଯେବେ ଆମେ କ'ଣ କଲେ, ଯେବେ ଆମର ଆମେ କ'ଣ କଥା, ଯେବେ ଆମେ କ'ଣ ନା ଆମର ଯେଉଁ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଡାଲହାଉସି ଟାଇମ୍ରେ, କାନିଂ ଟାଇମ୍ରେ, ଲର୍ଡ ଏଲଗିନ୍ ଟାଇମ୍ରେ, ଲର୍ଡ ରାଇପନ୍ ଟାଇମ୍ରେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲେ କ'ଣ ନା ବଜେଟ୍ଟା କାହା ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ମନେ ରଖିବେ ଲର୍ଡ କାନିଂ ଟାଇମ୍ରେ ପ୍ରଥମ ଥର ପାଇଁ ଏଇ ଯେଉଁ ସିଷ୍ଟମ୍ ଅଫ୍ ବଜେଟ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କାହା ଟାଇମ୍ରେ କହୁଛି ନା ଲର୍ଡ କାନିଂଙ୍କର ବାଇଶରେ ଟାଇମ୍ରେ ବଜେଟ୍ର ସିଷ୍ଟମ୍ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ କାନିଂ ଟାଇମ୍ରେ। ନେକ୍ସଟ କ'ଣ ପଚାରିଲା, ଏମାନଙ୍କ ଭିତରୁ କିଏ ଆମର ପଲିସି ଅଫ୍ ମାଷ୍ଟରଲି ଇନ୍ଆକ୍ଟିଭିଟି ଟୁୱର୍ଡ଼ସ ଆଫଗାନିସ୍ତାନ ଷ୍ଟାର୍ଟ କଲେ ବୋଲି କହୁଛେ। କ'ଣ ପଚାରୁଛି, ଏମାନଙ୍କ ଭିତରୁ କିଏ ଆମର ପଲିସି ଅଫ୍ ମାଷ୍ଟରଲି ଇନ୍ଆକ୍ଟିଭିଟି ଆମର ଆଫଗାନିସ୍ତାନ ପାଇଁ ଷ୍ଟାର୍ଟ କରିଥିଲେ, ଆନ୍ସର୍ ହେଉଛି ଲର୍ଡ ଲିଟନ୍। ହେଲା, ଲର୍ଡ ଲିଟନ୍ ଆମର ମାଷ୍ଟରଲି ଇନ୍ଆକ୍ଟିଭିଟି ମାନେ ଆମର ମାନେ ରିଭର୍ସ କରିବା ପାଇଁ ଚେଷ୍ଟା କରିଥିଲେ। ରିଭର୍ସ ମାନେ ଗୋଟେ ଆଫଗାନକୁ ଯେମିତି ଆମେ ସେ କ'ଣ କ୍ୟାପଚର୍ କରିବେ ସେଇ ଜିନିଷ ଷ୍ଟାର୍ଟ କଲେ, ସେଥିପାଇଁ ଲର୍ଡ ଲିଟନ୍ ହେଉଛି ଆମର ଆନ୍ସର୍। ନେକ୍ସଟ କ'ଣ ପଚାରିଲା, ଏମାନଙ୍କ ଭିତରୁ ଦି ବ୍ରିଟିଶ ଲା ୱିଚ୍ ପ୍ରୋଭୋକ୍ଡ ମହାତ୍ମା ଗାନ୍ଧୀ ଟୁ କ୍ରୁସେଡ୍ ଫର୍ ଦି ଏସିଆନ୍ ଆଣ୍ଡ ସାଉଥ୍ ଆଫ୍ରିକା କୋଲ୍ଡ। କ'ଣ ପଚାରିଲେ ନା ଆମର ମୋଷ୍ଟଲି ମହାତ୍ମା ଗାନ୍ଧୀ ଆମର କ'ଣ ଯେ ବେଲେ ଯେଉଁ ସାଉଥ୍ ଆଫ୍ରିକା ଯେଉଁ ଲଢ଼େଇ କରୁଥିଲେ କା ଏଗେନ୍ଷ୍ଟରେ, ଯେଉଁ ବ୍ରିଟିଶମାନଙ୍କ ଏଗେନ୍ଷ୍ଟରେ ଯେଉଁ ଆମର ଲଢ଼େଇ କରୁଥିଲେ, ପଚାରିଲା କେଉଁ ଲ ଏଗେନ୍ଷ୍ଟରେ ବା କେଉଁ ଆକ୍ଟ ଏଗେନ୍ଷ୍ଟରେ ମହାତ୍ମା ଗାନ୍ଧୀ ଅଧିକ ଲଢ଼େଇ କଲେ। ତାର ମିନିଂ ହେଉଛି କ'ଣ ନା ଏସିଆଟିକ୍ ରେଜିଷ୍ଟ୍ରେସନ ଆକ୍ଟ। ଏସିଆଟିକ୍ ରେଜିଷ୍ଟ୍ରେସନ ଆକ୍ଟ ମାନେ କ'ଣ, ବେସିକାଲି ଇଣ୍ଡିଆନ୍ ଆଉ ଚାଇନିଜ୍ମାନଙ୍କ ହିସାବରେ ସେମାନେ କ'ଣ ନା ତାଙ୍କର ଆଇଡେଣ୍ଟି କାର୍ଡ଼ ଧରିକି ବୁଲିବ, ଗୋଟେ ଥମ୍ପ୍ରିଣ୍ଟ ଗୋଟେ ଧରିକି ବୁଲିବ, ଆଉ ଯେଉଁଠି ତୁମକୁ ଯେତେବେଳେ ଯିଏ ମାଗିଲେ ସେ ଆଇଡେଣ୍ଟି କାର୍ଡ଼ ସେ ଥମ୍ପ୍ରିଣ୍ଟ ତୁମକୁ ଦେଖିବାର ଅଛି। ହେଲା, ତାକୁ ଆମେ କହୁଛେ କ'ଣ, ତାକୁ ଆମେ ଏସିଆଟିକ୍ ରେଜିଷ୍ଟ୍ରେସନ ଆକ୍ଟ ବୋଲିକରି କହୁଛେ। କ୍ଲିଅର ଏତିକି ହେଲା, ଆନ୍ସର ହେଉଛି କ'ଣ ନା ଏସିଆଟିକ୍ ରେଜିଷ୍ଟ୍ରେସନ ଆକ୍ଟ ଏଗେନ୍ଷ୍ଟରେ ସେ ଜିନିଷଟା ହେଇଥିଲା ବୋଲିକରି କହୁଛେ। ତା ସହିତ ବୋଲେ କ'ଣ କହୁଛି, ଓଡ଼ିଶା ପୋଲିସ ପାଇଁ ଆମର ଗୋଟେ ପେଡ୍ ବେଜ୍ ଗୋଟେ ଷ୍ଟାର୍ଟ କରାଇଛି। ପ୍ରାଇସ୍ 1300ରୁ 1400 ଭିତରେ ରହିବ ପ୍ରାଇସ୍। Y27N କୋଡ଼ ୟୁଜ୍ କରିକିରି ଚେକ୍ଆଉଟ୍ କଲେ ଭଲ ଟିକେ ଲାଗିବ। ଦ୍ୱିତୀୟ କଥା କ'ଣ କହିଲି ପିଲା, ଆମର ନା ସମ୍ଭବ ବେଜ୍ କାହା ପାଇଁ, ଓଏସ୍ ପରୀକ୍ଷା ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ସମ୍ଭବ ବେଜ୍ ଆମର ଲଞ୍ଚ କରାଇଛି। ଟିକେ ଚେକ୍ଆଉଟ୍ ଟିକେ କରିବ, ହଁ ଲାଇକ୍ ଆଧାର କାର୍ଡ଼, ହଁ ଆଚ୍ଛା ହଉ, ଗୋଟେ ସମ୍ଭବ ପେଜ୍ ଗୋଟେ ଚେକ୍ କରାଯାଇଛି ବୋଲେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ କାଲିଠୁ ତାର କ୍ଲାସ୍ ଆମର ଷ୍ଟାର୍ଟ ହେଇଛି। ଆମର ପ୍ଲାନ୍ କ'ଣଟା ବୋଲେ ଡିଟେଲ୍ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା, କେଉଁଥିରେ ଲାଇକ୍ ପ୍ରି ପ୍ଲସ୍ ମିନ୍ସ ଯାହା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ଆମେ ଗୋଟେ 3-4 କ୍ଲାସ୍ ନେଇକି ଦେଖିଥିଲେ ଆମେ କେଉଁ ଲେଭେଲ୍ ସେମାନେ କୋଶ୍ଚିନ୍ ସେମାନେ ପଚାରୁଛନ୍ତି, ନୂଆ କୋଶ୍ଚିନ୍ କିଛିଟା ବି ଦେଖିଥିଲେ, ମାନେ ଆମେ ଏଇଟା ବି ଦେଖିଥିଲେ ନୂଆ ସେମାନେ ଦେଉଛନ୍ତି କୁଆଡ଼ୁ, ତାକୁ ବେସ୍ କରିପାରିଲେ ଓଏସ୍ ପାଇଁ ସମ୍ଭବ ବେଜ୍ ଆମର ଲଞ୍ଚ କରାଇଛି, ଯାହାର କ୍ଲାସ୍ କେବେଠୁ ଷ୍ଟାର୍ଟ ହେଉଛି କହୁଛି ନା ଗତକାଲିଠୁ ଷ୍ଟାର୍ଟ ହେଇଛି, ରେକର୍ଡ଼େଡ଼ ବି ଏଭେଲେବଲ୍ ଥାଏ ସେଥିରେ। ଟାଇମ୍ ହେଉଛି 8-10 ତାର ରାତିରେ ଟାଇମ୍ କ୍ଲାସ୍ ହେଉଛି। ପ୍ରାଇସ୍ ପାଖାପାଖି 2000-2100 ଭିତରେ ପ୍ରାଇସ୍ ପଡ଼ିବ, ଆଉ କହୁଛି ବୋଲେ ବହୁତ ଭଲସେ ପ୍ଲାନ୍ କରାଯାଇଛି ବେଚ୍ ପାଇଁ, ଟିକେ ଚେକ୍ଆଉଟ୍ କଲେ ଖୁସି ଟିକେ ଲାଗିବ। କୋଡ଼୍ କ'ଣ ୟୁଜ୍ କରିବ ନା Y279 କୋଡ଼୍ ୟୁଜ୍ କରିକିରି ସମ୍ଭବ ବେଜ୍କୁ ଟିକେ ଚେକ୍ଆଉଟ୍ କଲେ ଭଲ ଟିକେ ଲାଗିବ। ତା ସହିତ ଟିକେ ଲାଇକ୍ ଟିକେ କର, ତାପରେ ପୁଣି ଆମ ମଧ୍ୟରେ କ'ଣ ରାତି 10 ଯେମିତି ଆମେ ଏରିଆ ପାଇଁ ଯେମିତି ଆମେ ପ୍ଲାନ୍ କରୁଛେ ସେହି ହିସାବରେ ରାତି 10 ଆମ ମଧ୍ୟରେ ପ୍ଲାନ୍ କରିକି ଯିବା। କ୍ଲିଅର୍ ଏତିକି ହେଲା। ସୁସ୍ମିତା ଦିଦି, ରାତି 8-10 ଦିଦି ରେଗୁଲାରଲି କ୍ଲାସ୍ ହେଉଛି ପେଡ଼୍ ବିଜନେସ୍। ହେଲା, ଯଦି କିଛି ବି ଯଦି ପେଡ଼୍ ବିଜନେସ୍ ପାଇଁ ଯଦି କ୍ୱେରି ଯଦି ଅଛି ବେଲେ ଟେଲିଗ୍ରାମ୍ରେ ମୋତେ ମେସେଜ୍ କର, ମୁଁ ଚେଷ୍ଟା କରିବି ତୁମ କ୍ୱେରି ସଲ୍ଭ କରିବା ପାଇଁ। ହେଲା, ଯାହା କିଛି ବି ଯଦି କ୍ୱେରି ଯଦି ଅଛି ବେଲେ ଡିଟେଲ୍ ଲିଙ୍କ୍ଟା ତୁମକୁ ସମ୍ଭବ ବେଚର ଆପ୍ଲିକେସନ୍ରେ ମିଳିଯାଇପାରିବ, ଆମର ୟୁଟ୍ୟୁବ୍ରେ ତଳେ ଡେସ୍କ୍ରିପ୍ସନ୍ରେ ମିଳିଯାଇପାରିବ। ଯଦି ଇଣ୍ଟରେଷ୍ଟ ଅଛି ମାନେ ଚେକ୍ଆଉଟ୍ କରିବ ବେଲେ ଚେଷ୍ଟା କରିବା କ'ଣ ନା ଯେତେ ଭଲରେ ଆମେ ପଢ଼ିପାରିବା, ରାଇଟ୍, ଯେତେ ଅଧିକ କୋଶ୍ଚିନ୍ସ ବି କରିପାରିବା, ଆଉ ଯାହା ଡିପ୍ଲି ଦରକାର ଯେତେ ଜିନିଷ ଜାଣିବା ପାଇଁ ସବୁଗୁଡ଼ା କଭର କରିବା ପାଇଁ ଚେଷ୍ଟା କରିବା ବେଚ୍ରେ। ତ ଚେକ୍ଆଉଟ୍ କରିବା କ'ଣ ନା Y279 କୋଡ଼୍ ୟୁଜ୍ କରିକିରି ଚେକ୍ଆଉଟ୍ କଲେ ଟିକେ ମାଷ୍ଟରକୁ ଖୁସି ଟିକେ ଲାଗିବ। ତା ସହିତ ଲାଇକ୍ କରିକି ଯାଉ, ପୁଣି ଆମ ଆଉଥରେ ରାତିରେ ଆଉଥରେ ପାଠ ସାଠ ପଢ଼ିବା ରାତି 10 ବେଳେ କ'ଣ। ହେଲା, ହଉ, ହେବେ ଗ୍ରେଟ୍ ଡେ ବୋଲେ।